सत्य सकाळ को स्वागत करुछि मु स्मृति लग्ना। नमस्कार, मो अपूर्व सत्य सकाळ रे प्रतिदिन आमे आपन पाखरे पहुंचै थौ। खबर कागज रे बाहर थिबा प्रमुख खबर गुडी को उपरे सेने अधिक तथ्य मध्यम रिपोर्टर देथांति त सहित नुआ अतिथि मध्यम सहित प्रतिदिन जोडी भन्ति तांक सहित आमे सत्य सकाळ को आहुरी सतेज गुरु तांक सहित आलोचना करित स्मृति लग्ना। प्रथम खबर आरंभ करबा आजर। प्रथम खबर होची अफगानिस्तान रे सीरीज विस्फोरण परे अमेरिका आक्रमण करिछि, जहां आजिरो सबुठो गुरुत्वपूर्ण खबर आपण जानिछंती। अमेरिका राष्ट्रपति जो बाइडेन पूर्वरु प्रतिक्रिया रखिथिले, जेतेले अफगानिस्तान रे प्रथमे विमान बंदर रे विस्फोरण होइथिला, काबुल रे विस्फोरण होइथिला, ताको नेकी प्रतिक्रिया रखिथिले। प्रथम पर्याय रे आपण जानिछंती 60 जणकर मृत्यु होइथिला, तापरे ए संख्या बढ़िछि, किंतु सेमानक भितरे अमेरिकार किछि सैन्य थिले। सेतेबेळो ही जो बाइडेन ए कथा स्पष्ट करि सारिथिले जे कौनसी मते आमे याकु ग्रहण करिबु नाही, एवं जो मानकर जीवन जाइछि आम सैनिक मानकर तार मूल्य देबाकु पड़िबो, अमेरिका स्वीकार करिबो। वर्तमान बड़ खबर जे अफगानिस्तान रे सीरीज विस्फोरण परे अमेरिका करिछि आक्रमण। अफगानिस्तान रो अफगानिस्तान पाकिस्तान सीमार नंगरफार रे एक अंचल रे आईएसआईएस के ऊपर ड्रोन अटैक करिछि अमेरिका। टारगेट रे आईएसआईएस के आतंकी निहत होइथबा सूचना रहुछि। ता सहित काबुल विस्फोरण पई निजकु दायी करथिला आईएसआई आईएसआईएस के। आपण जानिछंती खबर प्रकाशित हेबा परे किछि गणमाध्यम रे लोकल गणमाध्यम रे खबर प्रसारित होइथिला जे आईएसआईएस के निजकु दायी करिछि एवं निजर स्पष्टक्ति रखिछि। अपर पक्षरे अफगान रो पूर्वतन उपराष्ट्रपति कथा आपण कहंतु बा वैदेशिक व्यापार विशेषज्ञ समस्तंकर कहबा कथा ए सबु परिस्थिति पई केवल तालिबान ही दायी, एथिरे आईएसआईएस संप्रति नाही। किंतु सबुठो गुरुत्वपूर्ण कथा होची अमेरिका जवाब देछि, अमेरिका स्वीकार करिवो बोली पूर्वरु कहिथिला, एवं वर्तमान परिस्थिति रे अमेरिका आक्रमण करिछि। ए बाबद रे अधिक सूचना पई सीधासळख गगन विश्वाल हम दिल्ली प्रतिनिधि जोडी होइछंती हम सहित। गगन, अमेरिका पूर्वरु चेतावनी देथिला आम सैनिकक जीवन जाइछि मूल्य त बाको पड़िबो, आज अमेरिका आक्रमण करछि, केमति देखिबा पूरा स्थिति को। सीधा स्मृति लग्ना दीदी, 20 वर्ष रो संघर्ष देखिबे तालिबान एवं अमेरिका भितरे पाखापाखी 20,000 अधिक समानकर सैन्य जो निहत होइथिले एवं 2000 रु अधिक मृत्युवरण करछन्ति, 2000 रु अधिक जदि कहिबे मध्य बहुत संख्या रे समानकर इंजर्ड होइथिले। तेनु गुटे बड़ सैक्रिफाइस करिछि अमेरिका, जो कथा खाली बाइडेन विश्व समुदाय को मेसेज देले एवं अमेरिका वासी को मध्य मेसेज देले जे 20 वर्ष भितर आमर जो 2000 अधिक सैन्य सेठी प्राणबळि दैछन्ती, निजर जीवन को उत्सर्गीकृत करथिले गुटे राष्ट्रर शांति प्रतिष्ठा करिया पई, वर्तमान मध्य आमे सैक्रिफाइस करछु, आमर सैनिक माने मृत्यु मुखरे पडुछन्ती। तो अन्य पटे अमेरिकार जो अपोजिशन पार्टर लीडर माने छन्ती सेमाने मध्य बाइडेन कर इस्तफा दाबी कलेनी जे कोनोसी परिस्थिति रे एते इंटेलिजेंस फेलियर काहे कि अमेरिकार होउछि। जदि अमेरिका जानिथिला बा अनेक राष्ट्र मध्ये जानिथिले जे काबुल जो विमान बंदर उपरे अटैक हेई पारे, भारत रो मध्ये अपोजिशन पार्टी मीटिंग जेते होइथिला सेते बेले मध्ये कथा उठिथिला जे काबुल एयरपोर्ट उपरे आक्रमण हेई पारे, तो समस्तक पाखरे इन्फॉर्मेशन थेला। ता परे भी जेते बेले अटैक हला सीधा सळ सेते बेले जनसाधारण मृत्युवरण करछ, आमे मध्ये विजुअल काल देखिलु वायरल जेते बेले हला पोक माछी भळी लोक केवळी भाबे मरिछन्ते एवं जो माने इंजर्ड होइछन्ते आउर मृत्यु संख्या बढ़िबार लागिछि, 200 रु अधिक लोक मृत्युवरण होइथिबा नै सेठाकर जो लोकल खबर रहिछि से माने खबर देउछन्ते। तो निश्चित भाबे आउरी मध्ये मृत्यु संख्या बढ़ि पारे, अनेक संख्या रे जो दड़ा चकटा होइछि लोक माने इंजर्ड होइछन्ते, काहे कि हॉस्पिटल रे वर्तमान डॉक्टर नाही, प्रशासन नाही, तालिबान अमेरिका को बहुत डरू थिला। वर्तमान समय रे तालिबान मध्ये खोला खोली ए चैलेंज करूची जे अमेरिका सहित युद्ध पई से प्रस्तुत अछि बोली, तो परिस्थिति आहुरी अधिक अप्रीतिकर हेबो सामना को। देखो निश्चित भाव जहां विशेषज्ञ मान मत रखुं वैदेशिक व्यापार विभाग रे काम करतो अधिकारी माने मध्ये मत रखुच्च कौटि ना कौटि परोक्ष अमेरिका मध्य दायी, कहीं अफगानिस्तान जो सैन्य बाहिनी थे अमेरिका ट्रेन करौथला, एते ट्रेन कलापर भी जड़े 75,000 ग्रुप को 3,00,000 सैनिक कहीं प्रतिहत कर पारे, तेणु इंडायरेक्टली कौटना कौटि दोषारोप हूँ अमेरिका पर अंगुल निर्देश करते जो 20 वर्ष धरी से सस्टेन कले गोटे गोष्ठी सस्टेन कला अर्थ कौट आसला से तो चारिड़ू रोक जाइला से आर्थिक जो सिस्टम थी अर्थ इनकम करपर मध्य प्रहार करते बड़ संगठन किभली सृष्टि हो पारा 75,000 संगठन लोक को लेकिन से संगठन किपर करे कौटना कौटी अमेरिकार गोटे इंटेलिजेंस फेलियर हो सीधा साल कथ हो कि जो कथा गत काली बाइडेन करते आम छाड़ू ना तार प्रतिफलन बर्तमान देखिए आशा करा आगु के आक्रमण आहुरी तीव्रतर हेबो
जेभली भाव आतंकवादी को क्षमा देवु ना बोली बाइडेन कहते केवल आईएसआईएस अटाक ना अलकायदा पर अटाक तसहित जो मैंने पाकिस्तान में आतंकवादी से अटाक ना अमेरिका एटी से ही नीति अपण जहाँकि कोड़े वर्ष तेज अपना जो गोष्ठी से विरोध करेंगे केवल से आक्रमण होने आतंकवादी गोष्ठी को परोक्ष भाव पुंजी दिज्व पालन पोषाजी से परोक्ष कह गले देखने अपूर्व निश्चित भाव या ही अमेरिकार स्ट्राटेजी देखिए अनेक राष्ट्र रे जो आतंकवादी संगठन वृद्धि होती इराक कहतु ईरान कहतु आईएसआईएस जो एत बर्बरता से घटे परोक्ष अमेरिकार को ही निंदा कराइला अमेरिकार ही संपृक्ति समस्ते बाहरी पड़े कहीं विश्वर सबुठ बड़ शक्ति से कहते तेनाली कहीं सब आतंकवादी जिते भारत आह्वान कर विश्व समुदाय को पूरा समूले निपात करिबा ता आवश्यकता अछि जणे असुरक्षित रहिला पर्यंत केही भी सुरक्षित नै भारत मेसेज दैछि निश्चित हबे जो ताकर ही जे खेती करछि ताकर सैन्य बाहिनी उपर आक्रमण हेला बोली सेमान आज अटैक करछन्ति तो निश्चित हबे ई स्ट्रेटजी ही आगु को बलवत्तर रहबे जो देखो बाकी हला अमेरिका रे स्ट्रेटजी आगु को बलवत्तर रहउछि ना किछि दिन एभली अटैक करबा परे पुणी अमेरिका निज स्ट्रेटजी अनुसार पछक फरुछि तापरे पूरा विश्ववासी के नजर बहुत बहुत धन्यवाद गगन विश्वाल आम नुआ दिल्ली प्रतिनिधि एने अधिक सूचना देते अमेरिका तरफ आईएसआईएस आक्रमण आरंभ हो जोभली भाव जो बाइडेन कहते प्रतिशोध निजी जो मैंने अमेरिका सैन्य क्षति करते तो परवर्त खबर को आसवा द्वितीय खबर रही बड़ लहर बड़ भय तृतीय लहर कहु शिशु अधिक घातक हो पाए और का खबर आसी दुईज शिशु मृत्यु हो राज्य में जड़े बार दिनिया शिशु और जड़े पांच मस शिशुकन्या दुईजण मृत्यु होगापर के जो शंका प्रकट पाई जो आशंका कराला जे शिशु अधिक प्रभाव पक तृतीय लहर जहाँ को नहीं स्वास्थ्य विशेषज्ञ मैंने बारंबार चेतई के धीरे धीरे सत प्रमाणित होगा लगी जदि तृतीय लहर शिशु अधिक प्रभाव पकाए से नहीं राज्य में स्वास्थ्य भित्तिमि ठीक अच्छी तो शिशु रोग विशेषज्ञ गोटेपटे अभाव रही से नहीं सरकार मानि सारी प्रत्येक जिले में 150, 200, 300 डाक्तर पदवी खाली पड़ी एभली स्थित तृतीय लहर मुकाबला किभली चिंता प्रकट पाई इमरान खान आम प्रतिनिधि अच्छा अधिक सूचना इमरान गोटे गोटे आकलन आशंका तृतीय लहर शिशु अधिक प्रभाव पड़ पाए आपटे जो खबर आसूचे दुई शिशु मृत्यु हो सारे अलरेडी गत काली केवल और प्रत्येक दिन राज्य सरकार तरफ जो टाली दि जाए से अधिक शिशु आक्रांत होती तो चिंता बढ़ुची धीरे धीरे कह जाए देखो अपूर्व जेहतु बर्तमान सुधा आप जानते हैं तृतीय लहर आसवाक लेकिन आशंका बर्तमान कर विशेषज्ञ मैंने विभिन्न विभिन्न प्रकार जो रही डाटा दौरानी जहाँकि आकलन कर तृतीय लहर आसव ताबी सठिक भाव में कहना कहीं कहुची सेप्टेम्बर रु नवेम्बर मस भर ही तृतीय लहर आसवर मध्य अधिकांश जो आशंका आकलन बर्तन करपटे जदि आप देखिए शिशु संक्रमित होती जेहतु विगत दस दिन तथ्य जब आप देखिए तेल जी संक्रमित समग्र राज्य भितर पाखापाखि 10 रु 12% केवल शिशु संक्रमित होती आठ कथ देखिए गत का स्वास्थ्य विभाग पक्ष ट्विट जो सूचना दी जाएगी दुई जन शिशु मृत्यु होती जड़े होती मयूरभंज जिलार पांच मस शिशुकन्या और कटक जड़े होती 12 मस शिशुकन्या दुई जन गुरुतर रोग में पीड़ित थे और जेहतु कोरोना संक्रमित थे कि गुरुतर रोग में पीड़ित थे मृत्यु किंतु इमरान तृतीय लहर कहुची जे सेप्टेम्बर अक्टोबर बेलू पीक रे पहुंचे वर्तमान आम जब देखा कोरोना संक्रमित संख्या 800 ऊपर रोचे राज्य में गोटे दिन में आम केवल शिशु संक्रमित संख्या जब देखा ताहा 100 अतिक्रांत कर गत काली संख्या 106 तो वर्तमान परिस्थिति में सबुठ गुरुत्वपूर्ण प्रश्न स्वास्थ्य विशेषज्ञ कथा कहतु स्वास्थ्य भित्तिभूमि कथा कहतु और उपात अंचल पिला चिकित्सा जोगा जाय परिबो संवेदनशीलतार सहित शिशु मान जत्न नियाजिबो मानसिक भाव से आइसोलेशन रहिबे से किभली भाव सुस्थ रखा चेष्टा करा जिबो ए सब दिगरे सरकार केते गुरुत्व दिछन्ते देखो स्मृति रखा तृतीय लहर जदि आसे ताले सरकार के सब बड़े चैलेंज रहा है कहीं शिशु मैंने संक्रमित अधिक होती आशंका रोचे कितना जानते जेहतु कटक कटक रही शिशु भवन देखिए शिशु भवन में स्वतंत्र व्यवस्था कर बेड संख्या अधिक वृद्धि कर श्री मेडिकल शिशु मानी जो शिशु रोगी जदि आसती कोरोनार संक्रमित होती चिकित्सा व्यवस्था करूँ जी आप ग्रामांचल क्या कहते हैं उपातांचल क्या कहते हैं दुर्गम अंचल क्या कहूँ से कौटना कौटी सब बड़े चैलेंज रहा है कहीं स्वास्थ्य
ଭିତ୍ତିର ସ୍ୱାସ୍ଥ୍ୟ ଭିତ୍ତିଭୂମି ଏତେ ଅଧିକ ମଜବୁତ ନାହିଁ ଏବଂ ସେଠି ଯଦିଓ ଶିଶୁମାନେ ଅଧିକ ସଂକ୍ରମିତ ହୁଅନ୍ତି ଗ୍ରାମାଞ୍ଚଳରେ ତେଣୁ ସେଠି ସେମାନଙ୍କର ଚିକିତ୍ସା କରାଇବା, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଇବା ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ରହିବ, କାହିଁକିନା ଉପାନ୍ତ ଅଞ୍ଚଳ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏତେ ମଜବୁତ ନାହିଁ। ଅନ୍ୟପଟେ ଆହୁରି ଗୋଟେ କଥା ଯଦି ଆପଣ ଦେଖିବେ, ଯୋଉ ଟୀକା କଥା ଟୀକାକରଣ କଥା ଯଦି ଦେଖିବେ, କାହିଁକିନା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୋଉ କହୁଛନ୍ତି ଯେ ଯଦିଓ ତିନି ଭାଗ ଲୋକ ଯଦିଓ ଟୀକାକରଣ ସମ୍ପୂର୍ଣ୍ଣ ହୋଇଯାଇଥାନ୍ତି ତାହେଲେ ଶିଶୁମାନେ ସଂକ୍ରମିତ ସଂକ୍ରମିତ ହେବାର ସଂକ୍ରମଣ ତାଙ୍କ ନିଶ୍ଚିତ ଭାବରେ, ଏବଂ ଶିଶୁଙ୍କର ଟୀକା କେବେ ଆସିବ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାପରେ ଯଦି ବି ଆମେ ଜାଣିଛୁ ଯେ ଜାଇକୋବ୍ ଡି ଖୁବ୍ ଶୀଘ୍ର କହୁଛି ମାର୍କେଟକୁ ଟୀକା ଆସିବ, ସ୍ପଷ୍ଟୋକ୍ତି ପ୍ରକାଶ କରିଛି ଜାତୀୟ ଗାଇଡ୍ଲାଇନ୍ ଏଥିପାଇଁ କେବଳ ଅପେକ୍ଷା। ଯଦି ବି ଟୀକା ଆସୁଛି ପ୍ରଡକ୍ସନ ମଧ୍ୟ ଏକ ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିବ, ତ ସମସ୍ତଙ୍କୁ ଅତି ଗୁରୁତ୍ୱର ସହିତ ଯତ୍ନଶୀଳ ହେବାକୁ ପଡ଼ିବ। ଶିଶୁମାନଙ୍କ ପାଇଁ ଅଭିଭାବକ କୁହନ୍ତୁ, ସରକାର କୁହନ୍ତୁ, ସମସ୍ତେ ଯତ୍ନଶୀଳ ହେଲେ ଯାଇ ଏ କରୋନା ମୁକାବିଲା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ଖରସ୍ରୋତା ପ୍ରକଳ୍ପ ଆପଣ ଜାଣିଛନ୍ତି ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅନେକ ମାତ୍ରାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପରିବେଶବିତ୍ ଶ୍ରୀକାନ୍ତ ନାୟକ ମଧ୍ୟ ଏହାକୁ ବିରୋଧ କରିଛନ୍ତି ଏବଂ ଏସ୍ସିବିରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ଅଛନ୍ତି, କିନ୍ତୁ ଦୁଃଖର କଥା ଏବେ ପର୍ଯ୍ୟନ୍ତ ବୈଠକ ହେଲା, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଉଠିଥିଲା ଯେ ଖରସ୍ରୋତା ପ୍ରକଳ୍ପକୁ ନେଇକି ଯେତେବେଳେ ଭିତରକନିକା ଜୈବ ବିବିଧତା ନଷ୍ଟ ହେବା ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେ କଥା କୁହନ୍ତୁ ବା ସ୍ଥାନୀୟ ଲୋକମାନେ ଯେଉଁ ଯେଉଁ ଅଞ୍ଚଳ ଜଳସେଚନ ପାଇଁ ଅସୁବିଧା ଭୋଗିବେ, ଯେଉଁ ଯେଉଁ ଅଞ୍ଚଳ ଚାଷ ଜମିରେ ଅସୁବିଧା ଭୋଗିବେ, ସେମାନଙ୍କ ପାଇଁ ସରକାର କାହିଁକି କିଛି ବାହାର କଲେ ନାହିଁ। ଏବଂ ପରବର୍ତ୍ତୀ କଥା ହେଉଛି ଖରସ୍ରୋତା ପ୍ରକଳ୍ପ ବାବଦରେ କାହିଁକି କିଛି ତଥ୍ୟ ଏଯାବତ୍ ସାର୍ବଜନୀନ ହେଲା ନାହିଁ। ଏହା ସୋସିଆଲ ମିଡିଆରୁ ଜଣାପଡ଼ିଲା ଯେ ଏମିତି ଏକ ପ୍ରକଳ୍ପ ହେବାକୁ ଯାଉଛି ଯାହାକୁ ସାଧାରଣରେ ଅଞ୍ଚଳବାସୀ ମଧ୍ୟ ନିନ୍ଦା କରିଥିଲେ ଏବଂ ପରିବେଶ ଅନେକ ମାତ୍ରାରେ ପ୍ରଭାବିତ ହେବ, ଏହାକୁ ନେଇ ପରିବେଶବିତ୍ ମଧ୍ୟ ବହୁତ ପ୍ରଶ୍ନ ଉଠାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 70 ଡିସିମିଲ୍ ଜମି କିଣା ହୋଇଛି, 70 ଏକର ଜବରଦଖଲ କରାଯାଇଛି, ପ୍ରକଳ୍ପ କାମ ସରିଲେ ବି କାର୍ଯ୍ୟକ୍ଷମ ହେବାକୁ ଦିଆଯିବ ନାହିଁ, ଏ କଥାରେ ଅଡ଼ି ବସିଛନ୍ତି ସ୍ଥାନୀୟ ଜନତା ଏବଂ ପରିବେଶବିତ୍। ଆଗକୁ ପରିସ୍ଥିତି ଅଧିକ ଜଟିଳ ହୋଇପାରେ, କିନ୍ତୁ ଜଟିଳ ପରିସ୍ଥିତି ପୂର୍ବରୁ ସରକାର ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା। ଯେଉଁମାନେ ସ୍ଥାନୀୟ ଲୋକ, ଯେଉଁମାନେ ପରିବେଶବିତ୍, ଯେଉଁମାନେ ପ୍ରସଙ୍ଗ ଉଠାଇଛନ୍ତି, ସରକାର କିନ୍ତୁ ଆଦୌ ଏ କଥାକୁ ଭୃକ୍ଷେପ କଲେ ନାହିଁ, ଯେଉଁଥିପାଇଁ ଆଜି ପ୍ରକଳ୍ପ ସରିଛି କିନ୍ତୁ ବୈଠକ ବସିଲେ ମଧ୍ୟ ନିଷ୍କର୍ଷ ବାହାରି ପାରୁନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ହିମାଦ୍ରୀ ମାଝି ଆମର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ହିମାଦ୍ରୀ, କୌଣସି ପରିସ୍ଥିତିରେ ନିଷ୍କର୍ଷ ବାହାରି ପାରୁନାହିଁ, ସରକାର କହୁଛନ୍ତି ସବୁ ମତେ ପ୍ରକଳ୍ପ ହେବ, ସ୍ଥାନୀୟ ବାସିନ୍ଦା କହୁଛନ୍ତି କୌଣସି ମତେ ପ୍ରକଳ୍ପ ହେବାକୁ ଦିଆଯିବ ନାହିଁ, ତ କେମିତି ନିଷ୍କର୍ଷ ବାହାରିବ? ଦେଖନ୍ତୁ ସ୍ୱପ୍ନଲଗ୍ନା, ଗତକାଲି ଯେଭଳି ଭାବରେ ପଟ୍ଟାମୁଣ୍ଡେଇ ପଞ୍ଚାୟତ ସମିତି ମଧ୍ୟରେ ଜିଲ୍ଲାପାଳ ଏବଂ ସଂଗ୍ରାମ ସମିତିର ବୈଠକ ବସିଥିଲା ତାହା ମଧ୍ୟ ଫେଲ୍ ମାରିଛି। କାହିଁକି ନା ସାଧାରଣ ଜନତାଙ୍କର ଗୋଟିଏ ଦାବି ହେଉଛି ବ୍ୟାରେଜ୍ ନିର୍ମାଣଙ୍କର ତାପରେ ପାଣି ନିଅ, କାରଣ ସେମାନଙ୍କର ସେ ହେଉଛି ଜୀବନରେଖା। ଯେକୌଣସି ଲୋକ ଯଦି ନଦୀ କୂଳିଆରେ ବାସ କରୁଛନ୍ତି ସେମାନଙ୍କର ପ୍ରାଧାନ୍ୟ ହେଉଛି ଚାଷ ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ପନିପରିବା କରିବା ସହିତ ଧାନ ଚାଷ ପ୍ରାଧାନ୍ୟ ଦେଇଥାନ୍ତି, କିନ୍ତୁ ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ସେମାନଙ୍କର ଜୀବନରେଖା ପ୍ରତି ଯେଉଁ କୁଠାରଘାତ କରୁଛି ସେଥିପ୍ରତି ଜନସାଧାରଣ ଚାହୁଁନାହାନ୍ତି କି ତାଙ୍କ ସେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। କିନ୍ତୁ ଜିଲ୍ଲାପାଳ ଯେଉଁଭଳି ଭାବରେ କାଲି ସଂଗ୍ରାମ ସମିତିକୁ ଡାକିକି ବୈଠକ କରୁଥିଲେ ସେ ବୈଠକ ଫେଲ୍ ମାରିଛି ସମ୍ପୂର୍ଣ୍ଣ। ସ୍ମୃତି ଲଗ୍ନ, ହିମାଦ୍ରୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛେ ପ୍ରକୃତରେ କେଉଁଠି ରହୁଛି, ଯଦି ପ୍ରଶାସନ ରାଜି ଅଛି ସମାଧାନ ବାହାର କରିବା ପାଇଁ ଏବଂ ସଂଗ୍ରାମ ସମିତିର ସଭ୍ୟ ମଧ୍ୟ ପହଞ୍ଚୁଛନ୍ତି, ଆଲୋଚନା ମଧ୍ୟ କରାଯାଉଛି, କିନ୍ତୁ କେଉଁଠି ରହୁଛି ଯାହାଫଳରେ କି ସମାଧାନର ବାଟ ବାହାରି ପାରୁନାହିଁ? ଦେଖନ୍ତୁ ଅପୂର୍ବ, ଯେଉଁଭଳି ଭାବରେ ସରକାର ସେମାନଙ୍କର ଯେଉଁ ପ୍ରୋଜେକ୍ଟ ତିଆରି କରୁଛି, ପ୍ରୋଜେକ୍ଟର ପ୍ରଥମ ନିୟମ ହେଉଛି ଜନସାଧାରଣଙ୍କର ଅନୁମତି ନେବା ବା ସେମାନଙ୍କର ସମସ୍ୟା କିଭଳି ଭାବରେ, ଯଦି ଏତେ ବଡ଼ ମେଗା ପ୍ରୋଜେକ୍ଟଟି ହେଉଛି କିଭଳି ଭାବରେ ଲୋକମାନଙ୍କର ସମସ୍ୟା ଆଗେ ତା ଗୁରୁତ୍ୱ ଦେବା କଥା, କିନ୍ତୁ ସରକାର ତରଭରିଆ ଭାବରେ ସେମାନଙ୍କୁ ଅବଗତ ନ କରାଇ କିଭଳି ଭାବରେ କରୁଛି ତାଙ୍କର ପ୍ରଥମ ଦାବି ହେଉଛି ସେଇଟା। ଆଉ ସେକେଣ୍ଡ ହେଉଛି, ଯଦି ସେମାନେ ପାଣି ନେଉଛନ୍ତି ତାହେଲେ ବ୍ୟାରେଜ୍ ନିର୍ମାଣ କରନ୍ତୁ ଏବଂ ପାଣି ଦିଅନ୍ତୁ। ପ୍ରଶାସନିକ ଅଧିକାରୀ ଯେଉଁଭଳି ଭାବରେ ସେମାନଙ୍କୁ ଯେଉଁ ପୂର୍ବ ଚିରାଚରିତ ଢଙ୍ଗରେ ଯାହା ବୁଝାଉଛି ଯେ ତୁମେ ପ୍ରୋଜେକ୍ଟ ହେବାକୁ ଦିଅ, କିନ୍ତୁ ସେମାନେ ଟୋଟାଲ ରାଜି ନାହାନ୍ତି। କାହିଁକି ନା ସେମାନଙ୍କର ମୁଖ୍ୟ କାରଣ ହେଉଛି ପାନୀୟ ଜଳ, ନଦୀ କୂଳର ଅଞ୍ଚଳ ଲୋକମାନେ ପାନୀୟ ଜଳ ଉପରେ ବିଶେଷ ଡିପେଣ୍ଡ ନିର୍ଭର କରନ୍ତି ଏବଂ ଆଜି ବି ଏବେ ଦେଖ ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି, ଯେଉଁ ରାଜକନିକା ହଉ ବା ଆଳି ହଉ ବା ରାଜନଗର ହଉ ବା ଭିତରକନିକା ହଉ, ପାଣି ଅଭାବ ଯୋଗୁଁ ଚାଷ ଜମିରେ ଚାଷ ପାଣି ନାହିଁ ଏବଂ ଚାଷୀମାନେ ଆହା ଆକାର ଦେଲେ। କିନ୍ତୁ ଯଦି ପୂର୍ବ ଯଦି ସେଭଳି ଭାବରେ ଯଦି ତରେ ଭାବରେ ତାଙ୍କ ଅଞ୍ଚଳରୁ ପାଣି ନିଆଯାଉଛି ବିଗମ ଦିନରେ ବା ଆଗାମୀ ଦିନରେ କିଭଳି ଭାବରେ ଲୋକମାନେ ନିର୍ଭର କରିବେ ସେମାନଙ୍କ ଚାଷ ଉପରେ? ଅପୂର୍ବ,
ओके बहुत बहुत धन्यवाद हिमाद्री माझी आम प्रतिनिधि तमाम अपडेट देउथिले जे खरस्रोता विवाद को नहीं एपर्यंत कौनसी निष्कर्ष बाहरी पारु नहीं जदियो प्रशासन एवं खरस्रोता पंचायत समिति मध्ये बैठक बसीचि किंतु ताहा मध्ये विफल होइचि जेउथरे शासक दलर किछि नेता उपस्थित थिबाकु नहीं खरस्रोता समिति तरफरु तीव्र विरोध करा जायथिला कारण एपर्यंत ना तो केन्द्रापड़ा सांसद ना तो स्थानीय विधायक प्रताप देव लोकों पाखे पहुंची ना तो सहित आलोचना करते जहाँ को नहीं लोकों भितर एवं आक्रोश और क्रोध अच्छी तो परवर्त खबर हूँ वर्षा अभाव मरुड़ स्थिति जतियों राज्यर अनेकांशे यही चित्र देखा मिली कितु कलाहांडीर गोलमुंडा ब्लॉक रे एभली चित्र टिके अधिक उद्वेगजनक रही वर्षा नहीं तेणु मरुड़ी अभाव चाषी मैंने वर्तमान हाथ बांधि बसी दादन जावाप सजवाज हेले श्रमिक गोलमुंडा वर्षा अभाव चिंता को आहुरी बढ़ाई गोटेपटे कोरोना पर लगातार दुई वर्ष काल लोके आर्थिक अभाव अनटन सम्मुखीन होता बेले चलित बर्ष ठीक समय वर्षा नहेबारु आपण जो चित्र देखुछन्ते किमळे भाबे जमी फाटियाँ करिछि एवं चासी मुंडरे हाथ दे चिंतार बसीछि सेपटे काम अभाव श्रमिक माने मध्य दादन जीवा पई प्रस्तुति चलाइछन्ते जसवंत अछन्ते प्रतिनिधि सीधासलक नै चलुछु अधिक सूचना पई जसवंत गोलमुंडा रे गोलामुंडा रे पूरा कलाहांडी रे चलित वर्ष मौसुमी रे केते प्रतिशत कम वर्षा होइछि एवं गोलामुंडा सहित अन्य अंचल रे कौन सब वर्तमान स्थिति धान चाष को लेकिन देखो कलाहांडी जिलार जो 13 गोटी ब्लॉक अच्छी आप जानते कलाहांडी जिला गोटे चाष बहुल जिला एवं कलाहांडी जिले में धान चाष प्रायत बेसी कलाहांडी जिलार चलित बर्षर कथा जदि आम कह गत जे कृषि उपनिर्देशक अच्छा आम सहित आलोचना करूँ पखापाखि कलाहांडी जिले में जुलाई मसर एवं पर्यटन पखापाखि 34% वर्षा कम हो अनुपात में जदि आम अनुमान करवा जो कलाहांडी जिलार गोलामुंडा ब्लॉक कथ कह भवानीपाटना ब्लॉक किसी अंचल और सिंगा नरला रामपुर ए अंचल जो अणजल सेचित अंचल गुड़ाक अच्छी से अंचल वर्तमान मरुड़ी परिस्थिति देखा गला कहीं जदि से विभिन्न ऋण धार करज करस करुले बर्तमान जेतु पानी नाही वर्षा नाही सेमाने बर्तमान जानिचु का भा गोटिए दुईटा जिला को छाड़ी देले राज्य तमाम स्थिति देखा मिली स्वाभाविक ठारु कम वर्षा एवं जदिओ आगामी 3 रु 4 दिन वर्षा हेबो बोली पाणीपाग विभाग कही किंतु तथापि अभाव मेंटा जाय पारिबो नाही ये तो प्राकृतिक कथा किंतु जहां सरकार हाथे थिला जलसेचन प्रकल्प कथा कहतु जो प्रकल्प खराब हो पड़ी तार पुनरुद्धार कथा कहतु ए सबू दिगरे जदि सरकार ध्यान दे थांते आज चाषीटी एत चिंतित हो न थांता देखो जोटा आप कौन निहाती भाव में सठिक कथा कहीं जो आम गत 2 दिन तले जो भवानीपाटना ब्लक डुमाल गाँ को जाइलु से सरकार पक्षर केनाल निर्माण करूँ आज पर्यंत से केनाल रे पानी जाई पारे ना केनाल को जदि पानी जाई था ताहले चासी आज मरुड़ सम्मुखीन हो न था जिते बड़े सरकार कहते जो चाषी मानक नहीं विभिन्न कथ कौन विभिन्न विकास करते बड़े निर्वाचन आसूसी चाषी मानक नहीं राजनीति करूँ ये विपद समय चाषी मान विपद समय सरकार जो भाई विगत दिन में प्रतिश्रुति आज पर्यंत ठीक भाव में संपूर्ण हो पारे कहीं सरकार केवल केनाल करदे हम ना केनाल रे किभली भाव में पानी जीव सरकार कहते राजकोष रु कोटी कोटी टंका खर्च होची चाषी सरकार किंतु वर्ष तमाम चाषी समस्या भोगुंट जलसेचन को लेकिन कहतु मंडी अव्यवस्था कथ कहतु टोकन रहा कहतु कौटिना कौटि चाषी मैंने आंदोलन करने बाध्य हमें कारण वर्ष तमाम से माने अनेक समस्या सहित तो जुझंती एवं शेषे ऋण परिशोध कर नपारी आत्महत्या पर्यंत मध्य कथा जाउची बहुत बहुत धन्यवाद जसवंत धांगड़ा माझी आम रिपोर्टर थिले जे अधिक सूचना दूते परवर्त खबर को आसवा 2012 जाजपुर एमती अनेक केस चली जो शिक्षक मैंने जालियाती संप्रक्ति बोली कथा सामना को आसी ए तथ्य सामना को आसवा पर आप आश्चर्य हे कार्यानुष्ठान बदल स्थित एमती हो जालियातीर घटना जो शिक्षकों विरोध में आसी से पदोन्नति होती किभली परिस्थिति रे ए कथा घटी ताकु नहीं स्थानीय अंचल रे चर्चा कारण थरे कि दुईथर नुह बारंबार तदंत कौन से निर्जास किंतु मिलूनी जे जालियाती शिक्षक संप्रक्ति होगापर कहीं पदोन्नति कर घटन शिक्षक मान पदोन्नति कहीं स्थान दि जाइए जहाँ को नहीं शिक्षा विभाग स्वच्छता उपर एक बड़ प्रश्नवाची सृष्टि
मिलिथिबा तथ्य कहुचि जाजपुर जिल्ला रे लेबल 4 बीड शिक्षक मानकर पदोन्नति तालिका 2012 डिसेंबर 5 तारिख रे प्रस्तुत करा जैतिला जहार अनुमोदन निमन्ते राज्य गणशिक्षा विभाग को मध्य पठा जैतिला। जिल्ला रे खाली थिबा प्रधान शिक्षक पदवी पई 4 जन को पदोन्नति मध्य तालिका देथिले। अन्य मानुक अवस्थापित करबा पई गणशिक्षा विभाग उपनिर्देशक 2013-14 फेब्रुवारी रे निर्देश देथिले, किंतु वर्तमान सुधा कौन से निष्कर्ष बाहरी पाला नहीं। जो माने चाकरी पाइबा कथा सेमाने तो पाऊ नांती, जहां को विरोध रे जालियाती अभियोग आसी सेमाने पदोन्नति पाउछंती, एवं जो तदंत सब चली छि ताहा वर्ष वर्ष धरी कुळथळ पाउनी कौन से निष्कर्ष रे पहुंची पारु नांती। ए बाबद रे अधिक आलोचना करबा परमेश्वर हमर जाजपुर रिपोर्टर सिद्धासल काम सहित जोड़ी होइछंती। परमेश्वर किभली परिस्थिति रे कथा घटु छि, राज्य रे अनेक शिक्षक पदवी खाली पड़ी छि, अनेक लोक अच्छा जो मैंने पाठशाठ पढ़ी क्वालिफाइड है अपेक्षा करती चाकरीटे कि विरोध में जालियातीर अभियोग से पदोन्नति कहीं। देखंतु स्मृति लग्न, जाजपुर जिले में वर्तमान शिक्षा विभाग उपर गोटे प्रकार शिक्षा विभाग स्वच्छता उपर वर्तमान प्रश्नवाची सृष्टि होती, कारण आपण जानते अनेक समय रे शिक्षा विभाग रे जालियाती कथा मध्य सामना को आसुची, किए जाल सर्टिफिकेट देकि चाकरी करुची। तो आउ कोठी जेतेबेले सरकार को निर्देश रहुची लेबुल 4 बीडी शिक्षक मानकर पदोन्नति पई 2012 मसिया डिसेंबर 15 तारिख रे विज्ञप्ति प्रकाश पाइला, एवं आपण जानते 2013-14 मसीह 4 जन पदोन्नति बदल में 9 जन को पदोन्नति देवाई दिगला। तो या भितर कौटि ना कौटी ये 5 जन शिक्षक किए एम को कहीं पदोन्नति दिगला और कौ बेस पदोन्नति ताकू नहीं कि बर्तमान गोटे प्रकार जदि आम कह चर्चा जाजपुर जिले में जोर धरती। सबुठ बड़ कथा होती जितेबाद यार तदंत 2018 मसीह निर्देश दिगला, जुग्म सचिव निर्देश दे 4 वर्ष बीती जाइए ताकू कौन प्रकार भ्रूक्षेप करानी, और बर्तमान सुधा कौन तदंतर निर्कस बाहरी पाला ना। कि जानवाक चाहूँ यहाँ प्रकृत में जो मैंने जालियाती कर शिक्षक निजुक्ति पाई से आका किए से बस किए जे केते टाणुआ बस जे ना तो विरोध में कार्यानुष्ठान हाँ दूर कथा से पदोन्नति मिलू से पचर किए रही प्रकृत में। देखंतु जाजपुर जिला कथा कहिबा अनेक समय अनेक जालियाती कथा सामना को आसी थाए, एवं ता मध्यरु सबुटु बड़ गुरुत्वपूर्ण कथा होची शिक्षा विभाग, कारण जेतेबेले गोटे पिलाटीर भविष्यत निर्धारण करा जाए सेठार मध्य सठिक शिक्षक रहिबार आवश्यकता रहिछि, किंतु जेतेबेले जालियाती जालियाती करी शिक्षक माने निजुक्ति पाउछंती एवं दीर्घ वर्ष धरी मध्य अवस्थापित होई सरकारकर अर्थ लूट करुछंती, निश्चित पाखरे आमे कहि परिबा सेमानकु कोठी ना कोठी प्रोत्साहन राजनीतिक स्तर रे मध्य मिलुछि एवं प्रशासनिक स्तर रे मध्य मिलुछि, कारण पद उन्नति करने जोबले ब्लॉक ठारु आरंभ करी जिला शिक्षा अधिकारी समस्त डॉक्यूमेंट प्रस्तुत एवं राज्य सरकार को पाखु को पठाई था कौटी ना कौटी ए विभाग में संपृक्ति कौटी ना कौटी सामना को विभाग अधिकारी मैंने जालियाती संपृक्त अच्छा अस्वीकार करहबनी, जेहेतु जालियाती मध्यम निजुक्ति पाई पदोन्नति मिलू विभाग अधिकारी संपृक्त अच्छी कहुई पाए। निश्चित भाव में कहा जाए कारण जितेबाला जुग्म सचिव 2018 मसीह निर्देश देते कि तदंत करी यहाँ संपूर्ण भाव में तदंत कर शीघ्र यार रिपोर्ट तलब करा, किंतु 2018 मसीह 2021 मसीह होगा या भितर वर्ष वर्ष बीतीगले कौन तदंत प्रक्रिया को त्वरावित कर तदंतर रिपोर्ट दि जाऊनिश्चित विरोध में अभियोग तदंत चली तदंतर तो पुणी किसी समय सीमा थी गोटे पक्ष 5G रो सरकार निजक कहते सरकार ट्रांसपेरेंसी को गुरुत्व दौंती टाइमिंग को गुरुत्व दौंती किंतु ए तदंतर समय सीमा केते ए तदंतर स्वच्छता केते ताऊपर जवाब किए देव। निश्चित पक्षे स्मृति लग्न जदि आम कह सामान घटना जी 7 दिन भितर पुनर्बार तदंतर रिपोर्ट प्रदान करने जो प्रकार भाग सचिव निर्देश देते जिला शिक्षा अधिकारी यह स्पष्ट करदेव जो 7 दिन भितर प्रकृत में तदंतर रिपोर्ट दि जाऊँगी ना पूर्व भली जमी वर्ष वर्ष बीती जाइए तदंतर कौन है तदंतर अग्रगति है कि नहीं तरह कौन रिपोर्ट दि जाए ना यह केवल नाम को मात्र एवं जो सरकार कहते आम स्वच्छतार सरकार 5G सरकार ट्रांसपेरेंसी सरकार कथा एठारो ही देखिबा को मिलुची जोठी
ଆମର ଶିକ୍ଷିତ ଯୁବକ ଯୁବତୀ ଚାକିରି ପାଉନାହାନ୍ତି, ସେଠି ଯାହା ବିରୋଧରେ ଜାଲିଆତିର ଅଭିଯୋଗ ଆସୁଛି ତାକୁ ପ୍ରମୋସନ ମିଳୁଛି। ଇଏ କେବଳ ଶିକ୍ଷା ବିଭାଗରେ ନୁହେଁ, ଅନେକ ବିଭାଗରେ ଦେଖିବାକୁ ମିଳୁଛି, ବିଶେଷ ଭାବରେ ସରକାରୀ ବିଭାଗରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ପରମେଶ୍ୱର। ବଡ଼ କଥା ହେଲା ପ୍ରକୃତରେ ତ୍ରୁଟିପୂର୍ଣ୍ଣ ଭାବେ ପଦୋନ୍ନତି ମିଳିଛି ନା ଜାଣିଶୁଣି ପଦୋନ୍ନତି ଦିଆଯାଇଛି, ତାହା ମଧ୍ୟ ଅନୁସନ୍ଧାନମୂଳକ ବା ତଦନ୍ତ ସାପେକ୍ଷ, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିପାରୁନାହିଁ। ହୁଏତ ତଦନ୍ତ ବି ଠିକ୍ ଦିଗରେ ହେଉଥିବ କି ନାହିଁ ତାହା ମଧ୍ୟ ସନ୍ଦେହରେ। ରାଜଧାନୀ ସ୍ମାର୍ଟ ସିଟି ସ୍ମୃତି ଲଗ୍ନ ଆପଣ ଜାଣିଥିବେ ଯେ ନମ୍ବର ୱାନ୍ ସ୍ମାର୍ଟ ସିଟି ପୁରା ଦେଶର, କିନ୍ତୁ ଅନ୍ଧାରରେ ବର୍ତ୍ତମାନ ରାଜଧାନୀ। ଷ୍ଟ୍ରିଟ୍ ଲାଇଟ୍ ଅନେକ ଜାଗାରେ ଖରାପ ଅଛି, କମ୍ପାନୀ ମାଲେମାଲ, ଏବଂ ଏ ନେଇ ବାରମ୍ବାର ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ବିଏମ୍ସି ସେଥିପ୍ରତି ଆଖି ବୁଜି ଦେଇଛି। କମ୍ପାନୀ ପ୍ରତି ବିଏମ୍ସିର କ'ଣ ପାଇଁ ଏତେ ଅନୁକମ୍ପା, କାରଣ ଫନି ଫରଠୁ 60-80 ମିଟର ଅକାମି ଅଛି, 2-2.5 ବର୍ଷ ସମୟ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ କରାଯାଉନାହିଁ, ସଜାଗ କରାଯାଉନାହିଁ। ଏବଂ ସେପଟେ ଯାହା ସୂଚନା ଆସି ପହଞ୍ଚୁଛି ଯେ ବିଏମ୍ସି କ'ଣ ପାଇଁ କମ୍ପାନୀ ପ୍ରତି ଏତେ ଅନୁକମ୍ପା ପ୍ରଦର୍ଶନ କରୁଛି ତାହା ମଧ୍ୟ ବଡ଼ ପ୍ରଶ୍ନ, ଯେ ବିଏମ୍ସିର କିଛି ଅଧିକାରୀ ଏଥିରେ ସମ୍ପୃକ୍ତି ରହିଛି କି, ଯେଉଁମାନେ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, କମ୍ପାନୀ ଠାରୁ କିଛି ଫାଇଦା ପାଉଛନ୍ତି, ତାହା ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଫନି ପରଠୁ 60 ମିଟର ଅକାମି ହୋଇଛି ଯାହା ତଥ୍ୟ କହୁଛି, କମ୍ପାନୀ ପ୍ରତି ବିଏମ୍ସିର ଏତେ ଅନୁକମ୍ପା କାହିଁକି? ସାଧାରଣ ଲୋକଙ୍କ ପାଇଁ ବିଏମ୍ସି ଲଢ଼େଇ କରିବା ଦରକାର, ଯେ ସାଧାରଣ ଲୋକ କାହିଁକି ଅନ୍ଧାରରେ ରହିବେ। ସ୍ମାର୍ଟ ସିଟି କେବଳ କହିଦେଲେ ହୁଏନି, ସ୍ମାର୍ଟ ସିଟିର ଛବି ମଧ୍ୟ ସ୍ମାର୍ଟ ହୋଇ ଦେଖାଯିବା ଦରକାର, ଯେଉଁଠି ଅନେକ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ, ଯେଉଁଠି ଅନେକ ଜାଗାରେ ଲୋକ ଅନ୍ଧାରରେ ରହୁଛନ୍ତି, ସେଠି କିଭଳି ଭାବରେ ଆମେ କହିପାରିବା ଯେ ଆମେ ସ୍ମାର୍ଟ ସିଟିରେ ରହୁଛୁ? ଏବଂ ଇଏ ଗୋଟେ ଦିନର କଥା ନୁହଁ, ମାସ ମାସ ଧରି ଏ ଚିତ୍ର ସାମ୍ନାକୁ ଆସୁଛି। ଅପରପକ୍ଷରେ ଘରୋଇ କମ୍ପାନୀକୁ ଅନେକ ଅନୁକମ୍ପା ଦେଖାଯାଉଛି, ଏବଂ ଘରୋଇ କମ୍ପାନୀ ସାଧାରଣ ଜନତାଙ୍କୁ ଲୁଟି ଚାଲିଛି। ଫନି ବାତ୍ୟା ପରଠୁ ବିଶେଷ ଭାବରେ ଆପଣ କୁହନ୍ତୁ, ବିଏମ୍ସି ବିଭିନ୍ନ ଅଞ୍ଚଳରେ ଥିବା ଷ୍ଟ୍ରିଟ୍ ଲାଇଟ୍ ବିଲ୍ କରିବାକୁ ମଧ୍ୟ 60-ରୁ ଅଧିକ ମିଟର ଅକାମି ହୋଇଥିବା ଜଣାପଡ଼ିଥିଲା। ଅନେକ ମିଟରକୁ ଏବେ ପର୍ଯ୍ୟନ୍ତ ମରାମତି କରାଯାଉନାହିଁ, ଆଉ କେତେ ସମୟ ଦରକାର ସେ ଏକ ବଡ଼ ପ୍ରଶ୍ନ। ତ ଆପଣ ଦେଖୁଛନ୍ତି ସତେଜ ସକାଳ, ଏ ସକାଳକୁ ଆହୁରି ସତେଜ କରିବା ପାଇଁ ଆମ ସହିତ ଜଣେ ଅତିଥି ମଧ୍ୟ ଆସିବେ, ତାଙ୍କ ସହିତ କଥା ହେବା ବ୍ରେକ୍ ପରେ। ଫେରିବା ସତେଜ ସକାଳକୁ, ସମୟ ହେଉଛି ହେଡ୍ଲାଇନ୍ସର। ହେଡ୍ଲାଇନ୍ସ ପରେ ଆମ ସହିତ ଜଣେ ଅତିଥି ରହିବେ ଯିଏ ଆପଣଙ୍କ ସହିତ ଆଲୋଚନା କରିବେ, କିନ୍ତୁ ପ୍ରଥମେ ଦେଖିଦେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। କାବୁଲ ସିରିଜ୍ ବିସ୍ଫୋରଣ ପରେ ଆମେରିକାର ଆକ୍ରମଣ, ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଡ୍ରୋନ୍ ଆଟାକ୍, ଆକ୍ରମଣରେ ଆଇଏସ୍ଆଇଏସ୍ ଆତଙ୍କୀ ନିହତ ସୂଚନା, କାବୁଲ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍ ସଂଗଠନ। ପୁଣି ଭାରରେ ବୁହା ହେଲେ ଗର୍ଭବତୀ, ଯାଜପୁର କୋରେଇ ଫେରୁଦାବାଦ ଗାଁରୁ ଆସିଲା ଜନନୀ ସୁରକ୍ଷାର ଅସଲ ଚିତ୍ର, ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, କଥା କଥାରେ ଚାଲିଛି ସରକାରଙ୍କ ମାକୁ ସମ୍ମାନ ନାରା। ଖଣି ବ୍ୟବସାୟୀଙ୍କ ଅପହରଣ ଅଭିଯୋଗ, ୱେବ୍ ଚ୍ୟାନେଲ, ମହିଳା ସାମ୍ବାଦିକ ସହ 4 ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର, ନନ୍ଦନକାନନ ଥାନା ପୋଲିସର ଛାନ୍ଦ। ପାରାଲମ୍ପିକ୍ସରେ ଦେଶକୁ ଖୁସି ଖବର, ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାବିନା ବେନ୍, କଡ଼ା ଟକ୍କର ମ୍ୟାଚ୍ରେ ଚୀନ ପ୍ରତିପକ୍ଷଙ୍କୁ 3-2 ସେଟ୍ରେ ଦେଲେ ମାତ୍। ନୂଆ ରୂପରେ ଜାଲିଆନାୱାଲା ବାଗ ମେମୋରିଆଲ, ସ୍ୱାଧୀନତା ସଂଗ୍ରାମରେ 102 ବର୍ଷ ତଳର ଇତିହାସ ହୋଇଛି ନବକଳେବର, ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, କାର୍ଯ୍ୟକ୍ରମରେ ସାମିଲ ହେବେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସହ 4 ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ଢେଙ୍କାନାଳରେ କମନ୍ ୟୁଜର୍ ଫାସିଲିଟର ତୈଳ ଡିପୋର ଭୂମିପୂଜା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭିସି ଜରିଆରେ ଯୋଗଦେବେ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ଅନ୍ୟ ଅତିଥି। 395 କୋଟି ଟଙ୍କାର ହେବ ପୁଞ୍ଜିନିବେଶ, ନିଯୁକ୍ତି ସହିତ ବୃଦ୍ଧି ହେବ ସ୍ଥାନୀୟ ଅଞ୍ଚଳର ଅର୍ଥନୀତି। ସମ୍ବଲପୁରରେ ନକଲି ଶିକ୍ଷକ ଘଟଣା, ଜିଲ୍ଲା ଶିକ୍ଷା ଅଧିକାରୀ ଓ ପୂର୍ବତନ ଶିକ୍ଷା ଅଧିକାରୀଙ୍କ ନାଁରେ ରୁଜୁ ହେଲା ମାମଲା, କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ତଦନ୍ତରେ ବିଳମ୍ବ ନେଇ ଉଠିଲା ପ୍ରଶ୍ନ, ଘଟଣାରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଫେଲ ମାରିଛି ରାଜ୍ୟ ସରକାରଙ୍କ ଆବାସ ଯୋଜନା, ଭଙ୍ଗା ଦଦରା ଘର ତଳେ କଟୁଛି ନିଃସହାୟ ଜୀବନ, ରାସନ କାର୍ଡରେ ମିଳୁଥିବା ଚାଉଳରେ କଟୁଛି ଦିନ, ନବରଙ୍ଗପୁର ଝରିଗାଁର ରଘୁନାଥ ଗୌଡ଼ଙ୍କ ପାଇଁ ଆଜି ବି ଆବାସ 7 ସପନ।
ଆଜି ସତେଜ ସକାଳର ଅତିଥି କିଏ ଆପଣଙ୍କ ମନରେ ପ୍ରଶ୍ନ ରହିବା ସ୍ୱାଭାବିକ। ତେବେ ଆପଣଙ୍କ ଉତ୍ସାହର ଅନ୍ତ କରୁଛୁ। ଆଜି ସତେଜ ସକାଳର ଅତିଥି ହେଉଛନ୍ତି ଯାତ୍ରା କଳାକାର ସଞ୍ଜୟ କୁମାର ପଣ୍ଡା। ବିଭିନ୍ନ ଗଣନାଟ୍ୟର ନାଟକରେ ନାୟକ ଭାବରେ ସେ ଅଭିନୟ କରିଛନ୍ତି। ତୁଳସୀ ଗଣନାଟ୍ୟର ନାଟକ ମିଛ ସମ୍ପର୍କ, ସବୁ ରାତିର ସକାଳ ନାହିଁ, ପଣତକାନି, ସୁନ୍ଦରୀ ଝିଅଙ୍କୁ ଦୁରୁଜୁହାର ଏଭଳି ସୁପରହିଟ୍ ନାଟକରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି ସଞ୍ଜୟ। ସେଭଳି ପାର୍ବତୀ ଗଣନାଟ୍ୟର ନାଟକ ବାବା ଆସୁଛନ୍ତି, ଡେଞ୍ଜର ସିଗ୍ନାଲ, ମନ କିଣିନେଲୁ ତୁ, ଏମିତି ଅନେକ ନାଟକ ଅଛି ଯେଉଁଠି ଅଭିନୟ କରିଛନ୍ତି ଏବଂ ପ୍ରତିଟି ହୃଦୟରେ ସେ ଜାଗା ପାଇଛନ୍ତି। ଏମିତି ଅନେକ ନାଟକରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ସଞ୍ଜୟଙ୍କର ଘର ହେଉଛି ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ଗାଁରେ। ତେବେ ଆଉ ଡେରି କରିବାନି, ସଞ୍ଜୟଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ, ଯାହାଙ୍କୁ ଆପଣ ଯାତ୍ରାରେ ଅନେକବାର ଦେଖିଛନ୍ତି, କିନ୍ତୁ ଆଜି ସେ ଆମ ଗହଣରେ ରହିବେ, ସଞ୍ଜୟ କୁମାର ପଣ୍ଡା। ଯାତ୍ରା ମଞ୍ଚରେ ନିଜର ଅଭିନୟର ପରାକାଷ୍ଠା ଦେଖାଇଛନ୍ତି ଏବଂ ଆଜି ଆମ ସହିତ ଆଲୋଚନା କରିବେ। ଶ୍ରୀଯୁକ୍ତ ସଞ୍ଜୟ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ଅର୍ଗସକୁ, ସତେଜ ସକାଳକୁ। ଆଶା କରୁଛି ଆପଣ ଭଲ ଥିବେ। ଏବେ ତ ଅଫ୍ ସିଜିନ୍ ଚାଲିଛି ନା, ଯାତ୍ରା ତ ବନ୍ଦ ଅଛି, କରୁଛନ୍ତି କ'ଣ ଘରେ ରିହର୍ସଲ କରନ୍ତି ନା ଘରେ ସେମିତି ଟାଇମ୍ କେମିତି ପାସ୍ କରୁଛନ୍ତି? ଘରେ ଟାଇମ୍ ପାସ୍ କରିବା କେବଳ ଏଇ ଟିଭି ଦେଖିବା, ଆଉ କିଛି ସୋସିଆଲ ୱାର୍କ ଚାଲିଛି, ଆଉ ତ ମୋବାଇଲ ଫୋବାଇଲ ଦେଖେ, ଆଉ ତ ପ୍ୟାଣ୍ଡାମିକ ସିଚୁଏସନ୍ ଚାଲିଛି। ମନେ ମନେ ଡାଇଲଗ୍ ପ୍ରାକ୍ଟିସ୍ କରାଯାଏ ନା କରାଯାଏ ନା, ଯାତ୍ରା କଳାକାର ମାନେ କରନ୍ତି ନା କରନ୍ତି ନାହିଁ? ଡାଇଲଗ୍ ପ୍ରାକ୍ଟିସ୍ ତ ଆମର ସବୁ ଆଜ୍ଞା କ'ଣ କହିବୁ, ଡାଇଲଗ୍ ତ ସବୁ ଭୁଲି ଗଲୁଣି। ଆଚ୍ଛା, 2 ବର୍ଷ ହେଲା ଘରେ ବସି ବସି ଡାଇଲଗ୍ ଭୁଲି ଗଲୁଣି। କିନ୍ତୁ ସଞ୍ଜୟ ବାବୁ, କେମିତି କ'ଣ ଅନୁଭବ? କୁହାଯାଏ ଯେ ଯିଏ କଳାକାର ସିଏ 2 ମୁଠା ନ ଖାଇଲେ ପଛେ ବଞ୍ଚିଯିବ, କିନ୍ତୁ କଳା ଠାରୁ ନିଜକୁ ଦୂରେଇ ରଖିଲେ ତାକୁ ବେଶୀ ଭୋକ ଲାଗେ। ଆପଣ ବର୍ତ୍ତମାନ ସମୟରେ ଆମେ ଦେଖିଛୁ ଅନେକ କଳାକାର ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କୁ ପ୍ରୋତ୍ସାହନ ପାଇଁ କହିଛନ୍ତି, ତା ସହିତ ସରକାରଙ୍କୁ ଏକଥା ମଧ୍ୟ କହିଛନ୍ତି ଅଳ୍ପ ଦର୍ଶକରେ ଯାତ୍ରା ଟିକେ କରିବା ପାଇଁ ଆମକୁ ସୁଯୋଗ ମିଳୁ। କିନ୍ତୁ ଆପଣ ଦେଖୁଛନ୍ତି ପ୍ୟାଣ୍ଡେମିକ୍ ସିଚୁଏସନ୍, କେତେ ମିସ୍ କରୁଛନ୍ତି ଆପଣ ସେ କରତାଳିକୁ, ସେ ଦର୍ଶକଙ୍କୁ, ସେ ଭିଡ଼କୁ? ଆଜ୍ଞା, ବହୁତ ମିସ୍ କରୁଛୁ ସେ କଥା, ମାନେ କହିଲା ବେଳକୁ କାନ୍ଦ ଆସିଯାଉଛି। କାହିଁକି ନା ଆମର ରାତିରେ ସବୁବେଳେ ଆମେ ଅଭିନୟ କରୁ, ରାତିରେ ମଞ୍ଚକୁ ଆମେ ଦିନରେ ଥାଇକି ସ୍ୱପ୍ନ ଦେଖୁ ରାତି କେମିତି ଆସିବ, ଆଉ ସେଇଟାକୁ ଆମେ 2 ବର୍ଷ ହେଲା ମିସ୍ କରୁଛୁ। ସେଥିପାଇଁ ତ ସରକାରଙ୍କ ଗାଇଡ଼ଲାଇନ୍ ତ ନାହିଁ, ଯେଉଁ ବି 50% ଦର୍ଶକର ଯାତ୍ରାକୁ ଅନୁମତି ଦେଲେ ସରକାର ପୁଣି ରଖିଦେଲେ ନାଇଟ୍ କର୍ଫ୍ୟୁ, ଯେଉଁଟାକି ସନ୍ଧ୍ୟା 6ରୁ ନା ସରି ରାତି 8ରୁ ସକାଳ 6 ଆମେ ଯାତ୍ରା କେମିତି କରିବୁ? କିନ୍ତୁ ଏକ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ ଯେ ରାତିରେ ଯାତ୍ରା ଦେଖିବାର ଅଭ୍ୟାସ ଆମ ସମସ୍ତଙ୍କର ରହିଛି ଏବଂ ଯାତ୍ରାର ପାଠ ହେଉଛି ସେଇଆ ଯେ ରାତିରେ ମଞ୍ଚରେ ଲାଇଟ୍ ପଡ଼ିଥାଏ, ତା ସହିତ ଲୋକ ଗହଳି ଭିତରେ ଯାତ୍ରା ଦେଖିଥାନ୍ତି ସମସ୍ତେ। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ସମ୍ଭବ ଲାଗେ ଯଦି ଆପଣ 50% ଦର୍ଶକରେ ଯାତ୍ରା କରିବେ ତ ଅଧା ଲୋକଙ୍କୁ ନେଇକି ଦିନବେଳା ଯାତ୍ରା କ'ଣ କରାଯାଇପାରିବ କି? ହଁ, ଦିନବେଳା ଯାତ୍ରା ଆମର ଗୋଟାଏ ଅନୁଷ୍ଠାନ ଯେ କି ରଙ୍ଗମହଲ, 2 ଗୋଟାଏ କ୍ୟାମ୍ପ ସାରିକି ଦ୍ୱିତୀୟ କ୍ୟାମ୍ପରେ ଯାଇକି ଯାତ୍ରା ପରିବେଷଣ କରୁଛି, ଯେଉଁଟାକି ଛତିଆରେ କଲା, 2 ଦିନ 2ଟାରୁ ସେଇ ରାତି 8 ପର୍ଯ୍ୟନ୍ତ ଯାତ୍ରା କଲା, କିନ୍ତୁ ସେଇଟା ସମ୍ଭବ ନୁହଁ ଆମ ପାଇଁ। ଆମ ପାଇଁ କେବଳ ରାତି ହିଁ ଠିକ୍। ଆଚ୍ଛା, ରାତିରେ ଯାତ୍ରା ପରିବେଷଣଟା ଆମକୁ ଠିକ୍, ରାତିରେ ଲାଇଟ୍, ରାତିରେ ଡାଇଲଗ୍ କହିବା ପାଇଁ ଆମକୁ ଯେତିକି କମ୍ଫର୍ଟ ଲାଗିବ ଦିନରେ ସେତିକି ନୁହଁ। ଯେହେତୁ କରୋନା କଟକଣା ଅଛି, କେବଳ ସେଇ ଗୋଟାଏ ଅନୁଷ୍ଠାନ ଦିନରେ ଯାତ୍ରା ଆରମ୍ଭ କରିଛି। ତ ଆପଣ ତ ଅନେକ ଯାତ୍ରାରେ ଅଭିନୟ କରିଛନ୍ତି, ପାର୍ବତୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଯେଉଁ ସବୁ ଯାତ୍ରା ଗୁଡ଼ିକରେ ଅଭିନୟ କରିଛନ୍ତି, ସେଥିମଧ୍ୟରୁ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ କେଉଁ ଯାତ୍ରାରେ ଦେଇଛି, କେଉଁ ଯାତ୍ରାରେ ଅଭିନୟଟି ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଦେଇଛି? ଯାତ୍ରାରେ ଗୋଟେ କଳାକାର ତାର ଯାତ୍ରାର କୋଉଟା ତ ନିର୍ଦ୍ଦିଷ୍ଟ କହିପାରିବେନି କେହି, ଯାତ୍ରା ହିଁ କଳାକାରକୁ ସନ୍ତୋଷ ଦିଏ। ଫିର୍ ବି ଯେ ଆପଣ ଅନେକ ଅଭିନୟ କରିଛନ୍ତି ଚରିତ୍ରରେ, କେଉଁ ଚରିତ୍ରଟି ଆପଣଙ୍କୁ ଲାଗିଛି ଯେ ମୁଁ ଏଇ ଚରିତ୍ରକୁ ଠିକ୍ ନ୍ୟାୟ ଦେଇପାରିଛି? ସେଇଟା ସେତେବେଳେ ବହୁତ ଦିନ ତଳର ନାଟକ,
गौरी गणनाट्य फुले छुटा फुले देला से नाटक ही मत बहुत आत्मसंतोष दीला एवं तापर एबे भी मोर से तुलसी गणनाट्य मिछ संपर्क ईस्टर्न ब्लू रे भी छविराणी कांदुची ये सब मत बहुत माइलेज देची एबे नगद ज्योति महल रो लॉकडाउन ले बाहागर शटडाउन ले चौठी अच्छा ओके संजय बाबू अनेक चरित्र आपण करिछंती अनेक लोकप्रियता साउटिछंती आरंभ जेतेबेले आपण कले यात्रा दुनिया को आसीबी आपण जेतेबेले ए कथा मनस्थ कले परिवार रे कथा को किमिति ग्रहण करथिले समस्ते कारण साधारणत अनेक यात्रा कलाकारक थारु मु सुनिछि परिवार रे एथिपाई मना करंती एक तो राती राती उजागर रहिबो ता सहित मास मास आपण को बाहर रहिबा पई पडिबो विशेष करी वैवाहिक जीवन रे जितेले आपण जानती समस्ते अपेक्षा करथांती घरे पिलाटी अपेक्षा करथाय बापा केतेबेले आसीबे स्त्री अपेक्षा करथांती स्वामी केतेबेले आसीबे किंतु यात्रा कलाकार को जीवन संपूर्ण भिन्न आपण जितेले मनस्थ करथिले मु यात्रा दुनिया रे आसीबे एवं करियर आकु नेकी करबे परिवार रे कोन प्रतिक्रिया थिला परिवार रे प्रथमे विरोध थिला किंतु परे सब किछ ठीक ठाक हे गेला अच्छा नायक हबा पाई फर्स्ट नायक हबा पाई मनस्थ करके आसीथिले ना भाबीथिले जे कोनोसी चरित्र मिलिले भी ताको हृदय रे सहित तुलेबी नै नै प्रथमे मोर लक्ष्य थिला मु यात्रा रे नायक हेबी आज्ञा एवं से इच्छा आज मोर पूर्ण हेजी बहु नाटक रो अनुर 100 ऊपर हबो नाटक मु नायक चरित्र रे अभिनय करि सालि किंतु यात्रा त आमे देखि छु जे नायकक अपेक्षा विलियन जो मान था खलनायकक अधिक दमदार भूमिका रहै थे खलनायक माने तो यात्रा तमाम तांकरि राज चली थे खलनायकक देखि लोक यात्रा देखबा को जानते आपण नायक बापे कोन में मन मळेले कोन में खलनायक खेलेनी नै नै सेटा अवश्य यात्रा पई ठीक ही यात्राटा खलनायक ऊपर बेसी ए थाए किंतु जणा नायक नथिले खलनायक कोन करबो अच्छा नायक नाटक रो नायक भी मुख्य खलनायक भी मुख्य नायिका भी मुख्य समस्ते समस्त एक हेले तो नाटक टा हबो ना संजय बाबू या मते जानबा चाहू छी जे अनेक यात्रा जेमती आसे जे मिच्छ संपर्क पाप लुचे छी पणत कानी जे आपण कहले लॉकडाउन रे बाहागर शटडाउन रे चतुर्थी सुंदर झियों को दुरुजुहार ए नाटक गुडी कर ना एभली हेबा पछर कोन कारण भलो ना किछि मिलेनी ना आपण लागे जे किछि आकर्षणीय ना हेले जे कि यात्रा प्रेमी आसंती लॉकडाउन रे बाहागर शटडाउन रे चतुर्थी सुंदरी दिवं को दुरुजुआर ए सब एभली कम ना दिया जाए नाटक रो भाई सेटा आपण जोटा कहउछती ठीक किंतु से जो वर्तमान जो कोरोना सिचुएशन चली छि सेति पई सेही नाटकटा को ना देले जे लॉकडाउन ले बाहागर शटडाउन ले चौठी ओके संजय बाबू आमे बे किछटा डायलॉग सुनी दबा जेतु आज कलाकार को एते पाखरु पाइछु दर्शक तो आपन को अनेक दिन रु मिस करथुबे निश्चय किंतु टीवी परदारे आज आपन को पाइछेंती माने जे कोन से आपन कर चरित्र रो द्विपद डायलॉग अनुरोध रहइबो ଆପଣ ମୋତେ ଦେଖି କ'ଣ ଭାବୁଛନ୍ତି କ'ଣ ଭାବୁଛନ୍ତି ମୋତେ ଦେଖି ମୁଁ ଆପଣଙ୍କର ସେଇ ପୁଅ ଯାହାକୁ ଯାହାକୁ ଆପଣ ନିଜ ହାତରେ ଗଢ଼ିଛନ୍ତି ଆଜି ଆଜି ମୁଁ କିଛି ଦିନ ବାହାରେ ରହିଗଲି ବୋଲି ଆପଣ ମୋତେ ଦେଖି ମୁହଁ ଫେରାଇ ଦେଉଛନ୍ତି ନାଇଁ ବାପା ଆପଣ ଆପଣ କେବେ ବି ସେମିତି ଭାବନ୍ତୁନି ମୁଁ ଆପଣଙ୍କର ସେଇ ପୁଅ ଆୟୁଷ ଯାହାକୁ ନେଇ ଆପଣ ଦିନେ ବଡ଼ ସ୍ୱପ୍ନ ଦେଖିଥିଲେ ଯୋଉ ସ୍ୱପ୍ନ ମୁଁ ଆଜି ଆପଣଙ୍କର ପୂରଣ କରିଛି ବାପା ମୁଁ ଆଜି ଆପଣଙ୍କ କଥାରେ ଦେଶର ସେବା କରିବି ଦେଶର ସେବା କରିବି ମୁଁ ଆଜି ଆପଣଙ୍କର ସେଇ ପୁଅ ଆଜି ମୁଁ ପୋଲିସ ଅଫିସର ଆପଣ କ'ଣ ମୋତେ ଦେଖି ଖୁସି ହେଉନାହାନ୍ତି ବାପା ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି ବାପା ନିଶ୍ଚୟ ରଖିବି ଦେଶର ସେବା କରିବି ବାପା ଆପଣ
ଆପଣ କିଛି କହୁନାହାନ୍ତି କାହିଁକି ବାପା, ଆପଣ କିଛି କହୁନାହାନ୍ତି କାହିଁକି? ତାମାନେ ବାପା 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 ଚମତ୍କାର ଅଭିନୟ। ମୁଁ ପ୍ରତ୍ୟେକ ଥର ଏ କଥା କହେ ଏବଂ ଏ ପ୍ରଶ୍ନ ପୂର୍ବରୁ ମଧ୍ୟ ଅନେକ କଳାକାରଙ୍କ ପାଖରେ ରଖିଛି ଯେ ଆମେ ଟିଭି ପରଦାରେ ବଡ଼ ପରଦାରେ ଯେଉଁ କଳାକାରମାନଙ୍କୁ ସବୁ ଦେଖିଥାଉ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥାଏ। ଯଦି ଗୋଟିଏ ଡାଇଲଗ୍ ଭଲ ହେଲାନି ତାକୁ ରିଟେକ୍ କରିବା ପାଇଁ, ତାକୁ ଆଉଥରେ କହିବା ପାଇଁ, ନିଜ ଭିତରେ ଯଦି ଇମୋସନ୍ ଆସିଲା ନାହିଁ ଆଉଥରେ ଇମୋସନ୍ ଆଣିବା ପାଇଁ, କିନ୍ତୁ ଆପଣଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଟେକ୍ରେ ଚାଲିଥାଏ ଏବଂ ମଝିରେ ଯଦି ଡାଇଲଗ୍ କେତେବେଳେ ଭୁଲି ଯାଆନ୍ତି, ମଝିରେ ଯଦି କିଛି ଅସୁବିଧା ହୁଏ, ମ୍ୟାନେଜମେଣ୍ଟର କଳା ଉପସ୍ଥିତ ବୁଦ୍ଧି ମଧ୍ୟ ଆପଣଙ୍କ କ୍ଷେତ୍ରରେ ରହିବା ଦରକାର। କେତେ ଚ୍ୟାଲେଞ୍ଜିଂ ଲାଗେ ଟିଭି ପରଦା ଏବଂ ବଡ଼ ପରଦାରେ ଅଭିନୟ ହେବା, ଯାତ୍ରା କଳାକାର ହେବା, କ'ଣ ଆପଣ ଡିଫରେନ୍ସିଏଟ୍ କରନ୍ତି? ଏଇ ଯାତ୍ରା ପେଣ୍ଡାଲଟା ସମ୍ପୂର୍ଣ୍ଣ ଅଲଗା। ଏଠି ଯାହା କରିବୁ ସେ ୱାନ୍ ଟେକ୍ ଏବଂ ସାଙ୍ଗେ ସାଙ୍ଗେ ରେଜଲ୍ଟଟା ଆମେ ପାଇଯାଉ, ଦର୍ଶକମାନଙ୍କଠୁ ସାଙ୍ଗେ ସାଙ୍ଗେ ରେଜଲ୍ଟଟା ଆମେ ପାଇଯାଉ, ଅଭିନୟ କରୁ କରୁ ଆମେ ପାଇଯାଉ ତାଳି ନଚେତ ଗାଳି। ଏମିତି ଅନେକ ଥର ସଞ୍ଜୟ ବାବୁ ହୋଇଛି ଯେତେବେଳେ କଳାକାରମାନେ ନିଜର ଡାଇଲଗ୍ ଡେଲିଭରି କରିସାରିଛନ୍ତି, ପରଫର୍ମାନ୍ସ କରିସାରିଛନ୍ତି, ଦର୍ଶକମାନଙ୍କୁ କେହି କେହି ବହୁତ ଆକୃଷ୍ଟ କରିଥାନ୍ତି ଏବଂ ଯେତେବେଳେ ଗ୍ରୀନ୍ ରୁମ୍ରେ ଆପଣ ମେକଅପ୍ ଛଡ଼ାଉଥାନ୍ତି, ବାହାରେ କିଛି ଦର୍ଶକଙ୍କର ଭିଡ଼ ଜମିଥାଏ ଆପଣଙ୍କୁ କରତାଳି ଦେବା ପାଇଁ ବା ଆପଣଙ୍କୁ ପଦେ ପ୍ରଶଂସାର କଥା କହିବା ପାଇଁ, ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି? ଏବଂ ବହୁତ ଫ୍ୟାନ୍ ମୋମେଣ୍ଟ ଆପଣଙ୍କ ଜୀବନରେ ବି ଥିବ, କେଉଁ ମୋମେଣ୍ଟ ଆପଣଙ୍କୁ ଲାଗିଥିଲା ଯେ ମୋ କଳାକାରର ଜୀବନ ସାର୍ଥକ ହେଲା? ଏମିତି କେଉଁ ପ୍ରଶଂସା ପଦେ ଯାହା ଆପଣଙ୍କ ପାଇଁ ବହୁତ ଉତ୍ସାହ, ବହୁତ ଇନ୍ସପିରେସନ୍ ଆଣିଦେଇଥିଲା? ଯାତ୍ରା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ତ ବହୁତ ପ୍ରଶଂସା ଆମକୁ ଡାଇରେକ୍ଟ ମିଳିଯାଏ। ତାପରେ ଯାତ୍ରା ସରିବା ପରେ, ଯାତ୍ରା ସରିବା ପରେ ଏମିତି ଅନେକ ଦର୍ଶକ ଥାନ୍ତି ଯେ ଆମକୁ ଟିକେ ଦେଖା କରିବା ପାଇଁ, ଆମେ ଯାତ୍ରା ମେକଅପ୍ ଛଡ଼ାଉଥୁ ଆସିକି ଦେଖା କରିବେ, ଭାଇ ଆଉ ଆପଣଙ୍କ ଆକ୍ଟିଂଟା ଭଲ ଲାଗିଲା। ସେତେବେଳେ ଯେଉଁ ଆମକୁ ମାନେ ସ୍ୱର୍ଗ ଶାନ୍ତି ଲାଗେ, ଯେଉଁଟାକି ଆମେ ଭାଷାରେ କହିପାରିବୁ, ଏତେ ଆନନ୍ଦ ମିଳେ, ଯେଉଁଟାକି ଆସିକି ଆମକୁ ସାଙ୍ଗେ ସାଙ୍ଗେ ଦର୍ଶକ କହିପାରୁଛନ୍ତି। ଆଉ ଚଳଚ୍ଚିତ୍ର କଥା ତ ଚଳଚ୍ଚିତ୍ରରେ ହଲ୍ରେ ରିଲିଜ୍ ହେଲା ପରେ କ'ଣ ମାଇଲେଜ୍ ଆସିବ ସେଟା ଅଲଗା କଥା, କିନ୍ତୁ ଯାତ୍ରାଟା ଆମେ ସାଙ୍ଗେ ସାଙ୍ଗେ ପାଇଛୁ। ଓକେ, ସଞ୍ଜୟ ବାବୁ ଆଉ ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆକ୍ଟିଂ କଲାବେଳେ ଯେଭଳି ସ୍ମୃତି ଲଗ୍ନା କହୁଥିଲେ ଯେ ଅନେକ କଳାକାର ଡାଇଲଗ୍ ଭୁଲି ଯାଆନ୍ତି ଏବଂ ତାପରେ ତାକୁ ମ୍ୟାନେଜ୍ କରିବା ମଧ୍ୟ ଗୋଟେ କଳା, ଆପଣ କେବେ ଏମିତି ମଞ୍ଚରେ ଅଭିନୟ କଲାବେଳେ କେବେ କେବେ ଏମିତି ପଦେ ଅଧେ ଭୁଲି ଯାଇଛନ୍ତି, ସେଭଳି କିଛି ଏକ୍ସପିରିଏନ୍ସ ଅଛି? ନିଶ୍ଚୟ ଏମିତି ବାଇ ମିଷ୍ଟେକ୍ରେ ଯଦି ବି କେଉଁ ଡାଇଲଗ୍ଟା ଆମେ ଛାଡ଼ି ଦେଇଯାଇଥାଉ, ପୁଣି ତାକୁ ଆମର ମ୍ୟାନେଜ୍ କରିବାର ଅଭିଜ୍ଞତାଟା ଆମ ପାଖରେ ଥାଏ। କାହିଁକି ନା ଆମେ ସେଇ କୋଉ ଆର୍ଟିଷ୍ଟ ଆମ ସାଙ୍ଗରେ ଯିଏ ଥିବେ, ସିଏ ଯଦି ଆମେ ଠିକ୍ ଡାଇଲଗ୍ ପୁଟ୍ଅପ୍ ନ କଲୁ ସିଏ ବି ରହିଯିବେ, ତେଣୁ ଆମେ ସେଇଟା ସାଙ୍ଗେ ସାଙ୍ଗେ ଫିଲ୍ କରୁ ଯେ ଆମ ଡାଇଲଗ୍ଟା ରହିଗଲା, ତେଣୁ ଆମେ ତାଙ୍କୁ ପୁଣି ସେଇ କ୍ୟାଚ୍ ଦେବା ପାଇଁ ଚେଷ୍ଟା କରୁ। ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ମୋର ପ୍ରଥମ କଥା ଏ କଥା ଜାଣିବାର ଅଛି ଯେ ନିଜର ପାଥରେ ଆମେ ସମସ୍ତେ ବହୁତ ସିଲେକ୍ସନ୍, ବହୁତ ରିଜେକ୍ସନ୍ ଦେଖିଛୁ, ଆପଣଙ୍କ ଆରମ୍ଭ କେମିତି ହୋଇଥିଲା, କେତେ ରିଜେକ୍ସନ୍ ଦେଖିଛନ୍ତି, କଳାକାର ଜୀବନ ପଛର ସଂଘର୍ଷ କ'ଣ, ସେ ବାବଦରେ ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ସଞ୍ଜୟ ବାବୁଙ୍କ ପାଖକୁ ଫେରିବା, ଅଧିକ ଆଲୋଚନା ଜାରି ରଖିବା। ତ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଆଜି ଅଛନ୍ତି ସଞ୍ଜୟ କୁମାର ପଣ୍ଡା, ଯାତ୍ରା ଜଗତର ଜଣେ ଛୋଟିଆ କଥା ଯେ ଜୀବନରେ କେତେ ଯାତ୍ରା ଦେଖିଛନ୍ତି? ବହୁତ ଯାତ୍ରା ଦେଖିଛି, ଯାତ୍ରା ପାଇଁ ମାଡ଼ ବି ଖାଇଛି ଏବଂ ପ୍ଲସ୍ ଟୁ ରେ ପଢିଲା ବେଳେ ମୁଁ ଘର ଭିତରେ ଶୁଏନି, ଆମ ଦାଣ୍ଡ ପିଣ୍ଡାର ଗୋଟେ ଖଟ ଥାଏ ସେଇଥିରେ ଶୁଏ ଏବଂ ଲୁଚିକି ଯାତ୍ରା ଦେଖିବାକୁ ପଳାଏ, ଆଉ ସକାଳୁ ସବୁ ଜବରଦସ୍ତ ବହୁତ ଯାତ୍ରା ଦେଖିଛି ଏବଂ ଯାତ୍ରା ବେଳେ ଗଣ୍ଡଗୋଳ ବି ହୁଏ, ମାଡ଼ ମଧ୍ୟ ଦଳା ଚକ୍ରରେ ମଧ୍ୟ ଥରେ ଶିକ୍ଷା ରହିଛି। ତ ସଞ୍ଜୟ ବାବୁ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ 15-20 ବର୍ଷ ତଳେ ଯାତ୍ରାକୁ ନେଇ ଲୋକଙ୍କ ଭିତରେ ଯେତିକି ଆଟ୍ରାକ୍ସନ୍ ଥିଲା, ଯେଭଳି ବହୁତ ପିଲା ଯାତ୍ରା ଦେଖିବାକୁ ଯାଉଥିଲେ, ଘରୁ ଲୁଚିକି କୁହନ୍ତୁ ବା ବହୁତ ଲୋକ ବି ଯାତ୍ରା ଦେଖିବାକୁ ଯାଉଥିଲେ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଲାଗୁଛି ସେଇଭଳି ଆଟ୍ରାକ୍ସନ୍ ରହିଛି ନା ସମୟ ବଦଳିବା ସହିତ ଯାତ୍ରା ଧୀରେ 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 ତାର ଆକର୍ଷଣ ହରଉଛି? ଯାତ୍ରା କେବେ ଆକର୍ଷଣ ହରେଇନି, ଆଚ୍ଛା, ଯାତ୍ରା ବରଂ ଆଗକୁ ଆଗକୁ ଚାଲିଛି। କିନ୍ତୁ ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି ଯେ
ଏବେ ଯାତ୍ରାରେ ଆପଣଙ୍କୁ ଲାଗୁନି ଯେ ଟିକେ ଅଧିକ ଅଶ୍ଳୀଳତା ଆସୁଛି? ଯଦି ଆକର୍ଷଣ ହରଉନି ତାହେଲେ ଅଶ୍ଳୀଳତାକୁ କ'ଣ ପାଇଁ ପ୍ରୟୋଗ କରାଯାଉଛି? ଏହା ମଧ୍ୟ ବହୁତ ସମୀକ୍ଷକ କହୁଛନ୍ତି ଯେ ଯେହେତୁ ଆକର୍ଷଣ ହରାଉଛି ତେଣୁ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଅଶ୍ଳୀଳତାକୁ ଅଧିକ ମାତ୍ରାରେ ପ୍ରମୋଟ କରାଯାଉଛି। ନାଇଁ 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 କୌଣସି ପ୍ରକାର ଏଟାକୁ ମୁଁ କେବେ ମାନିବିନି। ଆଚ୍ଛା, ଯାତ୍ରାରେ ଅଶ୍ଳୀଳତା ନାହିଁ, ଯାତ୍ରାରେ ଅଶ୍ଳୀଳତା ନାହିଁ, କାହିଁକି ନା ଯାତ୍ରାର ଆମେ ଆଜ୍ଞା ସଞ୍ଜୟ ବାବୁ, ଯାତ୍ରାରେ ଅଶ୍ଳୀଳତା ନଥାଇ ପାରେ, କିନ୍ତୁ ଯାତ୍ରା ପୂର୍ବରୁ ଯୋଉ ମେଲୋଡି ହଉଛି ସେତିକି କାଫି ଗୋଟେ ଯୁବ ଗୋଷ୍ଠୀକୁ ବିପଦଗାମୀ କରିବା ପାଇଁ ବା ବିଶୃଙ୍ଖଳିତ କରିବା ପାଇଁ, ତା ଉପରେ ତ ଅଙ୍କୁଶ ଲଗାଯାଇପାରିବ ନା? ଆମେ ଏକ ଶିକ୍ଷିତ ସଭ୍ୟ ସମାଜରେ ରହୁଛନ୍ତି, ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବାର ଆମେ ଫିଲ୍ମରେ ବି ମଧ୍ୟ ସେଇ ସମାନ କଥା କହୁଛୁ, ନଗ୍ନତା କଥା କୁହନ୍ତୁ, ଅଶ୍ଳୀଳତା କଥା କୁହନ୍ତୁ, ଯାତ୍ରାରେ ମଧ୍ୟ କହୁଛୁ। ଜଣେ ପରିବାର ନେଇକି ଯାଇଥିବ, ଯଦି ଟିକେ ପୂର୍ବରୁ ପହଞ୍ଚିଗଲା ତେବେ ସେ କ'ଣ ମେଲୋଡି ଦେଖିବା ପାଇଁ, ନଗ୍ନ ନାଚ ଦେଖିବା ପାଇଁ ବାଧ୍ୟ? ନାଇଁ ନାଇଁ, ନଗ୍ନ ନାଚ ନୁହଁ, ସେଟାକୁ ନଗ୍ନ ନାଚ କୁହାଯିବନି। ଆମେ ଚଳଚ୍ଚିତ୍ରରେ ଯେମିତି ଦେଖୁଛେ ତାଠୁ ବହୁତ କମ୍, କିଛି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଦର୍ଶକମାନେ ଏଇଟା କରନ୍ତି। ରେକର୍ଡ଼ ଡ୍ୟାନ୍ସର ଯେଉଁ ମାଧ୍ୟମ କହୁଛନ୍ତି, ଆମେ ବି ଚାହୁଁଛୁ ରେକର୍ଡ଼ ଡ୍ୟାନ୍ସ ବନ୍ଦ ହେଇଯାଉ, ଖାଲି ଯାତ୍ରା ଚାଲୁ, ଆମେ ବି ଚାହିଁବୁ, କିନ୍ତୁ କ'ଣ ହବ କି? ହବନି। କିନ୍ତୁ ଯେଉଁ ୟଙ୍ଗ ମାସ୍ ରହିଛନ୍ତି ସେମାନେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ହିଁ ଦେଖିବେ, ଆଉ ଦେଖିବେ ମାନେ ସେ ଆଉ ଟିକେ ତା ଧର ଯୋଉ ଜିନିଷଟା କହିଲେ ଅଶ୍ଳୀଳତା ନାହିଁ ସେମିତି, କିନ୍ତୁ ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛି ଛୁଙ୍କ ଦିଆଯାଏ, ଅଶ୍ଳୀଳତା କୁହାଯାଏ ନ ପାରେ, କିନ୍ତୁ ଟିକେ ଛୁଙ୍କ ଦିଆଯାଏ ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବା ପାଇଁ। ସଞ୍ଜୟ ବାବୁ, ଏହା ମଧ୍ୟ ଜାଣିବାକୁ ଚାହୁଁଛି, ଯେତେବେଳେ ଆପଣ ଯାତ୍ରାରେ କ୍ୟାରିୟର ଆରମ୍ଭ କଲେ, ବହୁତ ଆକ୍ଟର ଅଛନ୍ତି, ବହୁତ ଅଭିନେତା ଅଛନ୍ତି ଯେଉଁମାନେ କି ଓଡ଼ିଆ ଯାତ୍ରା ଦର୍ଶକଙ୍କୁ ବର୍ଷ ବର୍ଷ ଧରି ଦଶନ୍ଧି ଦଶନ୍ଧି ଧରି ବାନ୍ଧି ରଖିଛନ୍ତି, ତ ଆପଣ କାହାକୁ ଦେଖି ଯାତ୍ରା ପ୍ରତି ଆକୃଷ୍ଟ ହେଲେ ଯେ ଏଇ ଲୋକଟା ଭଳିଆ ମୁଁ ବି ଅଭିନୟ କରିବି ଦିନେ? ଯେମିତି ଶ୍ରୁତି ଲଗ୍ନା ସାମ୍ବାଦିକତା ଲାଇନକୁ ଆସିଛନ୍ତି ଯେ ଏଇ ପିଲାଟି ଭଳି ମୁଁ ବି ଦିନେ ନ୍ୟୁଜ୍ ପଢ଼ିବି, ତେଣୁ ଆପଣ କାହାକୁ ଦେଖି ଯାଇଲେ ଯେ ନାଇଁ କାହା ନାଇଁ? ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ଯାତ୍ରାକୁ ପ୍ରଥମେ ଏଣ୍ଟ୍ରି କରେ, ମୋ ପିଉସା ଦୁଶାସନ ପଣ୍ଡାଙ୍କ ପ୍ରେରଣାରେ ମୁଁ ଯାତ୍ରାକୁ ଆସିଥିଲି। ଆଚ୍ଛା, ଏବଂ ପାର୍ବତୀ ଗଣନାଟ୍ୟ ନାଟକ ସେତେବେଳେ ଦେଢ଼ ଦିନ ସ୍ୱାମୀ ନର୍କ ନିର୍ମାଣ ଦେଖି ମୁଁ ଇନସ୍ପାୟାର ହେଇଥିଲି, ଆଉ ସେଇଠୁ ତ ମୁଁ ଚାଲିଛି। ଆଜ୍ଞା, ସଞ୍ଜୟ ବାବୁ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରୁଥିଲି ଯେ ଲାଇଫରେ ସିଲେକ୍ସନ ବହୁତ ଖୁସି ଦିଏ, କିନ୍ତୁ ଯେତେବେଳେ ଆପଣ ଇନିସିଆଲି ସଂଘର୍ଷ କରୁଥିବେ, ଆପଣ ଯେଉଁ ଜିନିଷ ପାଇବା ପାଇଁ ଚାହୁଁଥିବେ ତାହା ଆପଣ ପାଇପାରୁନଥିବେ, ଆପଣଙ୍କୁ ଦୁଇଗୁଣା କାମ କରିବା ପାଇଁ ପଡ଼ୁଥିବ, କିନ୍ତୁ ଯେଉଁ ପଏଣ୍ଟରେ ଆପଣ ପହଞ୍ଚିବା ପାଇଁ ଚାହୁଁଥିବେ ସେଠି ପହଞ୍ଚି ପାରୁନଥିବେ, ସେତେବେଳେ ଫ୍ରଷ୍ଟ୍ରେସନ୍ ଆସିଯାଏ। ଆପଣଙ୍କ ଲାଇଫରେ ରିଜେକ୍ସନ୍ ଆପଣ କେତେ ଦେଖିଛନ୍ତି? ଇନିସିଆଲି ନାୟକଟେ ହେବା ପାଇଁ, ନାଁ କମେଇବା ପାଇଁ, ତା ପଛର ସଫଳତା ପୂର୍ବରୁ ଯେଉଁ ସଂଘର୍ଷ କେତେ ରହିଛି? ସଂଘର୍ଷ ତ ରହିଛି ଆଜ୍ଞା, ସେଟା ବହୁତ ଯାତ୍ରାରେ ଅଛି, କାହିଁକି ନା ଆମେ ଯେଉଁ ଚରିତ୍ର ପାଇବା ପାଇଁ ଆଶା ରଖିଥିବୁ ବେଳେବେଳେ ସେଇଟା କାଷ୍ଟିଙ୍ଗରେ ଚେଞ୍ଜ ହେଇଯାଏ। ଆମେ ଚାହିଁଥିବୁ ଏଇ କ୍ୟାରେକ୍ଟରଟା କରିବୁ, କିନ୍ତୁ ଡିରେକ୍ଟର ଅନ୍ୟ କ୍ୟାରେକ୍ଟରଟେ ସିଲେକ୍ସନ୍ କରିଥିବେ, ସେତେବେଳେ ଟିକେ କଷ୍ଟ ଲାଗେ, ଆମର ଲକ୍ଷ୍ୟ ଥିବ ସେ କ୍ୟାରେକ୍ଟରଟା କରିବା ପାଇଁ। କିନ୍ତୁ ଅନେକ ଇଣ୍ଡଷ୍ଟ୍ରିରେ ଯେମିତି କୁହନ୍ତି ଯେ ଲବି ଚାଲେ, ରେଫରେନ୍ସ ଚାଲେ, ଯଦି ଡିରେକ୍ଟରର ଚିହ୍ନା ଲୋକଟେ ଆପଣଙ୍କୁ ଟିକେ ବେଶୀ ଓଜନ ମିଳେ, ଏମିତି ହୁଏ ଯାତ୍ରାରେ ନା ଯାତ୍ରା ଦୁନିଆ ସମ୍ପୂର୍ଣ୍ଣ ଭିନ୍ନ? ହଁ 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 ହଁ, ନାଇଁ ନାଇଁ ସେମିତି ଅଛି, ଆଜ୍ଞା ଅଛି, କିଛି କିଛି କାଂସର ଅଛି, କିନ୍ତୁ ମୁଁ କେବେ ଲବିରେ ନାହିଁ ନଥିଲି କି ରହିବିନି, ମୋତେ ଯେଉଁ ଚରିତ୍ର ମିଳିବ ସେଥିରେ ମୁଁ ଶାନ୍ତି। ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆଜିକାଲି ଯାତ୍ରାରେ ଅନେକ ଆଇଟମ ଗୀତର ମଧ୍ୟ ପ୍ରୟୋଗ କରାଯାଉଛି, ଅନେକ ଆଇଟମ ଗାର୍ଲ ମଧ୍ୟ ବାହାରିଲେଣି, ଯଦି ସେମାନଙ୍କ ଭିତରୁ ମୁଁ କାହା ନାଁ ନିଏ ହୁଏ ଆଜି ସୋସିଆଲ ମିଡ଼ିଆରେ ସେମାନେ ଆସି ମୋତେ ଖୁଲମଖୁଲା ଗାଳି ମଧ୍ୟ କରିପାରନ୍ତି। ଆପଣଙ୍କୁ ଲାଗୁଛି ଯେ ଯାତ୍ରାରେ ଆଇଟମ ଗୀତର ପ୍ରୟୋଗ କରିବା ନିହାତି ଆବଶ୍ୟକତା ରହିଛି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ? ନାଇଁ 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 ନାଇଁ, ମୁଁ କେବେ ସେ ଫର୍ରେ ନୁହଁ, ଏବଂ ମୁଁ ଯେଉଁ ଅନୁଷ୍ଠାନରେ ରହିଛି ସେ ଅନୁଷ୍ଠାନରେ ମୁଁ ପ୍ରଯୋଜକଙ୍କୁ ବି ମନା କରେ ଯେ ଆଜ୍ଞା କାହିଁ କ'ଣ ଦରକାର ଆମେ ଆଇଟମ ଡ୍ୟାନ୍ସ ଦେବା, ଆଚ୍ଛା କମିଟି ଚାହୁଁଛି, କମିଟି ବନ୍ଧୁ ଚାହିଁବେ ଯେ ଆମର ଏକୁ ଆଣିଲେ ଆମର ଦୁଇ ପଇସା ହବ, ତେଣୁ ସେଇଥିପାଇଁ ମାଲିକ ବି ସବର ରୁହେ। ଓକେ,
ଯାତ୍ରାରେ ଆଉ କଣ ପରିବର୍ତ୍ତନ ଆବଶ୍ୟକତା ରହିଛି? ଯେଭଳି ଯୁଗ ବଦଳୁଛି, ଯୁବପିଢ଼ିଙ୍କ ଇଣ୍ଟରେଷ୍ଟ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଉଛି, ଯାତ୍ରା ସେ ଆକର୍ଷଣ ରହିଛି, କିନ୍ତୁ ଯୁବପିଢ଼ିଙ୍କ ଇଣ୍ଟରେଷ୍ଟ ଅନ୍ୟ ଦିଗକୁ ମଧ୍ୟ ଧୀରେ ଧୀରେ ଯାଉଛି, ତେଣୁ ଆପଣଙ୍କୁ ଲାଗୁଛି ଯେ ଯେହେତୁ ଆପଣ ଦୀର୍ଘ ଦଶନ୍ଧି ଧରି କାମ କରିଛନ୍ତି, ଯେ ଯାତ୍ରାରେ ଆଉ କ'ଣ ସବୁ ପରିବର୍ତ୍ତନର ଆବଶ୍ୟକତା ରହିଛି ଯାହାଫଳରେ ଯାତ୍ରା ଆହୁରି ଅଧିକ ଆକର୍ଷଣୀୟ ହେବ, ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ? ଯାତ୍ରାରେ ପରିବର୍ତ୍ତନ ତ ଆବଶ୍ୟକ ଅଛି। ଯାତ୍ରା ଯେଉଁ ବର୍ତ୍ତମାନ ବହୁଳ ଭାବରେ ଯେଉଁ ବଜେଟ୍ ବଢ଼ିଯାଇଛି ଯାତ୍ରାର, ଯେଉଁ ଲାଇଟ୍ ସାଉଣ୍ଡ ଯେଉଁ ଡେକୋରେସନ୍ଟା ଯେଉଁ ବଢ଼ିଯାଇଛି, ଏଥିପାଇଁ ମାଲିକମାନେ ଟିକେଟ୍ ରେଟ୍ ବଢ଼ଉଛନ୍ତି, ଯେଉଁଥିପାଇଁ କି ଦର୍ଶକ ଆସ୍ତେ ଆସ୍ତେ ମୁହଁ ଫେରେଇ ଦେଉଛନ୍ତି, ଆମେ ଏତେ ଟଙ୍କା ଦେଇକି ଦେଖିପାରିବୁନି। ତେଣୁ ଯାତ୍ରାର ବରଂ ସେ ଡେକୋରେସନ୍ ଟିକେ କମିଯାଉ, ଟିକେଟ୍ ରେଟ୍ କମୁ। ଟିକେଟ୍ ରେଟ୍ କମିବା କଥା ଆପଣ କହୁଛନ୍ତି, କାହାଣୀରେ ପରିବର୍ତ୍ତନ କଥା ଆପଣ ଚିନ୍ତା କରନ୍ତି କି? କାରଣ ଗୋଟେ ସମୟ ଥିଲା ଯେତେବେଳେ ପୌରାଣିକ ନୈତିକ କଥାବସ୍ତୁ ଯାତ୍ରାରେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ, ଆମେ ଆମ ଇତିହାସ କଥା ବି ଜାଣିପାରୁ ଯାତ୍ରାରେ, ସେଇଥିପାଇଁ ଗାଁ ଗାଁରେ ଯାତ୍ରା ପଡ଼ିଲେ ସମସ୍ତେ ଭିଡ଼ ଜମା। ଏବଂ କାହାଣୀକୁ ନେଇ ମୋର ଟିକେ ମୁଁ ସ୍ମୃତି ଲଗାଣ ପ୍ରଶ୍ନ ଟିକେ ଆଡ୍ କରୁଛି, ଯେ ଆମେ ଯାତ୍ରାରେ କାହାଣୀ ଦେଖୁ ଯେ ମେଳାକୁ ଯାଇଥିବେ, ଭାଇ ଭଉଣୀ ହଜିଯିବେ, ଏମିତି କାହାଣୀ ପ୍ରାୟ ଥାଏ। ଏବେ କାହାଣୀରେ ଚେଞ୍ଜେସ୍ ଆସିଲାଣି ନା, ସେଇ କାହାଣୀ ବି ମଧ୍ୟ ଚାଲିଛି, କିନ୍ତୁ ଏବେ କାହାଣୀରେ ବେଶୀକି ଦେଖିବାକୁ ମିଳୁଛି ଯୋଉଟା କରେଣ୍ଟ ହ୍ୟାପେନିଂସ ଯଦି ଏବେ ପାର୍ସଲ ବୋମା ହେଲା, ପାର୍ସଲ ବୋମାକୁ ଆମେ ଯାତ୍ରାରେ ଦେଖିବାକୁ ପାଉଛୁ, ଯଦି ସାରଥି କେସ୍ ହେଲା ତ ଆମେ ତାକୁ ଯାତ୍ରାରେ ଦେଖିବା ପାଇଁ ପାଉଛୁ। କାହିଁକି ପୁରୁଣା କଥାବସ୍ତୁ, ଆମ ଓଡ଼ିଆ ଘରର କଥା ଯାହା ଆମେ ପୂର୍ବରୁ ଦେଖୁଥିଲୁ, ତାକୁ କାହିଁକି ଆଉ ଯାତ୍ରାରେ ସ୍ଥାନ ଦିଆଯାଉନି? ଯାହା ଆମେ ଖବରରେ ଦେଖୁଛୁ ତାକୁ ପୁଣି ଥରେ କାହିଁକି ଯାତ୍ରାରେ ଦେଖୁଛୁ? ନା, ଆମେ ବି ଚାହୁଁଛୁ ସେଇଆ ହଉ, ପୁରୁଣା କଥାବସ୍ତୁ ପୁଣି ଆସୁ, ଆମେ ଆମେ ସେଥିରେ ଅଭିନୟ କରିବା ପାଇଁ ରାଜି, କିନ୍ତୁ ଦର୍ଶକମାନଙ୍କର ରୁଚି ବଦଳି ଯାଇଛି। ବର୍ତ୍ତମାନ ଯୁଗ ଉପଯୋଗୀ ନାଟକ ସେଇଥିପାଇଁ ଚାଲିଛି, ଯାହା ଚାଲିଛି। ମୁଁ ଯେମିତି କହିଲି ଆମର ଏଇ ଜ୍ୟୋତିମହଲରେ ନାଟକ, ଏଇ କରୋନା ସିଚୁଏସନ୍ ଚାଲିଛି, ତେଣୁ ସେଥିପାଇଁ ଲକଡାଉନ ସଟଡାଉନ ଚାଲିଥିଲା, ଲକଡାଉନରେ ବାହାଘର, ସଟଡାଉନରେ ଯୋଉଠି ହେଲା, ଏବଂ ସେ ନାଟକ ଆମେ ଯୋଉଠାରେ ବାନ୍ଧି ହୋଇ ରହିବେ ସେଇ ଜିନିଷ, ସେଇ କଥାବସ୍ତୁକୁ ନେଇକି ଆପଣ ଆସୁଛନ୍ତି ବୋଲି କହୁଛନ୍ତି। ତ ସମୟ ଯଦିଓ ସରିଛି, ଆଜି ଆମେ ଆପଣଙ୍କୁ ଆମ ପାଖରେ ପାଇଛୁ, ଆମେ ଗୋଟେ ଡାଇଲଗ୍ ଆପଣଙ୍କ ମୁହଁରୁ ଶୁଣିଲୁ କିଭଳି ଭାବରେ ବାପ ପୁଅର ସମ୍ପର୍କ ରହିଥାଏ। ଯେହେତୁ ଆପଣ ନାୟକ, ତ ରୋମାଣ୍ଟିକ ଡାଇଲଗ୍ ପାଇଁ ଗୋଟେ ଅନୁରୋଧ ରହିବ, ତାପରେ ଶୋକୁ ୱାଇଣ୍ଡ ଅପ୍ କରିବା। ବିଲକୁଲ ଠିକ୍ ଅଛି। ଏକ ନକ କ'ଣ ଭାବୁଛୁ ତୁ? ଏଇଆ ଭାବୁଛୁ ନା ମୁଁ ତତେ ଭୁଲିଯିବି ବୋଲି? ନାଇଁ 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 ନାଇଁ, ଏ ଦେଖିଲୁ, ଏ ଆକାଶକୁ ଦେଖିଲୁ, ଏ ଆକାଶରେ ଜହ୍ନ କେମିତି ଆମକୁ ଆଖି ଠାର ମାରୁଛି, ଏଇ ଦେଖିଲୁ ଦେଖିଲୁ ଦେଖିଲୁ, ସେ ଗଛରେ ହଳଦୀ ବସନ୍ତ ବସିଛି, ଦେଖିଲୁ ସିଏ କେମିତି କୁ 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 ଦାନ କରୁଛି, ଆମକୁ ଦେଖି ସେମାନେ ବି ଗୀତ ଗାଇବା ଆରମ୍ଭ କଲେଣି। ସେମାନେ ପରୋକ୍ଷରେ ଆମକୁ କହୁଛନ୍ତି ତମେ ଦୁଇ ଜଣ ଏକ ହେଇଯା, ବୁଝିପାରୁନ କ'ଣ? ଏକ ନକ, ଆରେ ମୁଁ ମୁଁ ତୋତେ ପରା ପଚାରୁଛି, ଆରେ ଶୁଣୁ, ମୁଁ ତୋତେ ଭଲ ପାଉଛି, ହଁ। ଆପଣ ଏପର୍ଯ୍ୟନ୍ତ ଯେତିକି ସଫଳତା ପାଇଛନ୍ତି, ଅନେକ ଲୋକଙ୍କ ସହିତ ଯୋଡ଼ି ମଧ୍ୟ ହୋଇଛନ୍ତି, ଅନେକ ଲୋକଙ୍କର ଭଲ ପାଇବା ପାଇଛନ୍ତି, ଆଗକୁ ମଧ୍ୟ ଆହୁରି ଅନେକ ଲୋକଙ୍କ ପାଖକୁ ଯାଆନ୍ତୁ, ଅନେକ ଲୋକ ଆପଣଙ୍କୁ ଚିହ୍ନନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଏବଂ ଆପଣଙ୍କ ଆଗାମୀ ଭବିଷ୍ୟତ ମଧ୍ୟ ବେଶ ସୁଖରେ କଟୁ ଆମେ କହିବୁ, ଭବିଷ୍ୟତ ଉଜ୍ଜଳମୟ ତ କହିବୁ ନାହିଁ, କାରଣ ଆପଣ ଭବିଷ୍ୟତ ଅଲରେଡ଼ି ଉଜ୍ଜଳମୟ ହେଇକି ଅଛି, ଅନେକ ଲୋକଙ୍କ ଭଲ ପାଇବା ମିଳିଛି, ତେଣୁ ଆଗକୁ ମଧ୍ୟ ଆପଣ ଆହୁରି ଅନେକ ଯାତ୍ରାରେ ଅଭିନୟ କରନ୍ତୁ ଏବଂ ଅନେକ ଲୋକଙ୍କର ଭଲ ପାଇବା ଆହୁରି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଦାଦା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆମ ସହିତ ସାମିଲ ହେଲେ ଆଲୋଚନାରେ, ଏବଂ ସ୍ପଷ୍ଟ ଭାବେ ବହୁତ ପ୍ରଶ୍ନର ଉତ୍ତର ରଖିଲେ। ଟିକେ ହେଭି ହେଭି ପ୍ରଶ୍ନ ହେଇଗଲା, କିନ୍ତୁ ଆମେ ଆଶା କରୁଛୁ ଯେ ଆପଣ ଆଗକୁ ମଧ୍ୟ ଆହୁରି ଅନେକ ଭଲ ଭଲ ଯାତ୍ରା ଭେଟିବେ। ଆପଣ ଶ୍ରୁତି ନଥିଲା ମ୍ୟାଡ଼ାମ ଆଉ ଅପୂର୍ବଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣ ମୋତେ ଆଜି ଏଇ ଯୋଉ ସତେଜ ସକାଳରେ ଅତିଥି କରିଥିବାରୁ, ଏବଂ ସର୍ବଶେଷରେ ମୁଁ ଏତିକି କହିବି, ମୋ ଯାତ୍ରାରେ ପରିଚୟ ଯୋଉଟା ପାଇଛି, ମୁଁ ବିଶେଷ କରି
पप्पू पंडा ना रे परिचय पाई अच्छा ओके संजय पंडा तो ओके संजय पंडा और पप्पू पंडा हम सहित आज शामिल थे तांक सहित हम अधिक आलोचना करले म आशा करू छी से आगु को मध्य आहुरी आगु को जानते म आहुरी अनेक लोकों का प्रशंसा मध्य साउंड हंतु बहुत बहुत धन्यवाद पप्पू पंडा और संजय पंडा हम सहित आलोचना आज शामिल हित पर अपूर्व हम से समान आशा करबा जे कलाकार मानको जीवन बंची रहू कला सहित से माने वर्तमान जे फल भाव रे पेंडेमिक सिचुएशन रे अनेक रोजगार हराई छेंती अनेक दर्शकों को मिस करू छेंती से दिन स्वाभाविक समय खूब जल्दी फेरू ए प्रार्थना सहित सत्य सकाळ को इच्छा के बाद विदाई दंतु नमस्कार नमस्कार।